ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି, ମୁଁ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ତଥା ଓଡ଼ିଶାର 30ଟି ଜିଲ୍ଲା, 30ଟି ଜିଲ୍ଲା ଭିତରେ ଆମର ସବୁଠୁ ବଡ଼ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ସଭାପତି ମଳୟ ଦାସ ସାହୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା 30 ଜିଲ୍ଲା, 314 ବ୍ଲକର ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ, ଆପଣମାନଙ୍କୁ ମୋର ନମସ୍କାର, ଆନ୍ତରିକତା, ଶୁଭେଚ୍ଛା, ଶୁଭକାମନା ସହିତ ଧନ୍ୟବାଦ ଦେବି। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି, ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଡ୍ରାଇଭର ଏବଂ ଡ୍ରାଇଭର ସମାଜର ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସଦାସର୍ବଦା ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ପ୍ରତ୍ୟେକ ଡ୍ରାଇଭର ଏବଂ ଡ୍ରାଇଭରର ପରିବାର ସଦାସର୍ବଦା ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ। ଯାଉ, ପ୍ରଥମେ ଆମର ବିଜୟ ମହାନ୍ତି ଭାଇ ଆସିଛନ୍ତି ଅନଲାଇନ୍କୁ। ବିଜୟ ଭାଇ, ଆପଣଙ୍କୁ ମଧ୍ୟ ମୋର ନମସ୍କାର, ଜୟ ଜଗନ୍ନାଥ। ଯାଉ, ଆଜି ଟିକେ ଲାଇଭ୍ ଆସିବା ପାଇଁ ମନ ହେଲା। ଆଗକୁ ଆସୁଛି ଆମର ସେପ୍ଟେମ୍ବର 1, ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଦିବସ। ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ କହିଲେ ବି କିଛି ଭୁଲ ନାହିଁ। ତା ସହିତ ଡ୍ରାଇଭର ଦିବସଟି ହେଉଛି ଆମର ରାଷ୍ଟ୍ରୀୟ ଦିବସ। ପ୍ରତ୍ୟେକ ଷ୍ଟେଟ୍ରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ପାଳନ କରୁଛନ୍ତି ଏବଂ ଏଇ ଦିବସଟି ଯେହେତୁ ଆମର, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଖୁସିରେ ପାଳନ କରିବା ନିହାତି ଆବଶ୍ୟକତା ରହିଛି। ଏବଂ ସମସ୍ତଙ୍କୁ ଜଣାଇବାର ଅଛି, ଡ୍ରାଇଭର ଭାଇମାନଙ୍କର ଦିବସ ଡ୍ରାଇଭର ଭାଇମାନେ ଶାନ୍ତି ଶୃଙ୍ଖଳାରେ ପାଳନ କରୁଛନ୍ତି ଏବଂ ସେପ୍ଟେମ୍ବର 1 ହେଉଛି ଡ୍ରାଇଭର ଭାଇମାନଙ୍କର ଦିବସ। ନିଶ୍ଚିତ ଏହି ଦିବସକୁ ସରକାର ଛୁଟି ଦିନ ରୂପେ ଘୋଷଣା ନିହାତି କରିବା ଦରକାର। ସମସ୍ତଙ୍କର ଦିବସ ଅଛି, ସେଇଭଳି ଡ୍ରାଇଭର ଭାଇମାନଙ୍କର ଦିବସ ଅଛି। ତେଣୁ ସେପ୍ଟେମ୍ବର 1 ସରକାରୀ ଛୁଟି ରୂପେ ଘୋଷଣା ନିହାତି ହେବାର ଦରକାର ରହିଛି। ତେଣୁ ଏଥିରେ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଯେଉଁ ଯେଉଁ ମାଲିକ ପାଖରେ ଗାଡ଼ି ଚଲାଉଛନ୍ତି, ଏବେଠୁ ଆପଣମାନେ ମାଲିକମାନଙ୍କୁ ଛୁଟି ଦରଖାସ୍ତ ଦେଇ ସେପ୍ଟେମ୍ବର 1 ଡ୍ରାଇଭର ଦିବସକୁ ସମସ୍ତ ନିଜର ଭାଇମାନଙ୍କ ସହିତ, ନିଜ ବ୍ଲକର ଭାଇମାନଙ୍କ ସହିତ, ନିଜ ଜିଲ୍ଲାର ଭାଇମାନଙ୍କ ସହିତ ଉପସ୍ଥିତ ରହି ଖୁସିରେ ପାଳନ କରନ୍ତୁ। ଜୟ ଜଗନ୍ନାଥ। ମହାସଂଘରେ ଜଡ଼ିତ ଥିବା ମୋର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ନିଶ୍ଚିତ ଭାଇମାନେ ମୋ ସହିତ ଯୋଡ଼ି ହୁଅନ୍ତୁ ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ନିଶ୍ଚିତ ଲାଇଭ୍ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ଏବଂ ଲାଇକ୍ କରିବେ। ପ୍ରଥମ କଥା, ଓଡ଼ିଶା ଡ୍ରାଇଭର ମହାସଂଘ ଏକ ସୁନ୍ଦର ସଂଗଠନ, ଏକ ବିଶାଳକାୟ ସଂଗଠନ। ତେଣୁ ଏ ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ଆମ ପାଖରେ ବି ସମ୍ଭବପର ନୁହେଁ। ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ବଡ଼ ବିଶାଳକାୟ ସଂଗଠନ, ତାକୁ ବୁଝିପାରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହେଁ। ମାୟାଧର ବେହେରା ଭାଇ, ମାୟାଧର ଭାଇ, ନମସ୍କାର ଭାଇ, ଜୟ ଜଗନ୍ନାଥ। ତ ସଂଗଠନ କ'ଣ ଆମେ ପ୍ରଥମେ ବୁଝିବା ଦରକାର। ଆଜି ଲାଇଭ୍ ଭିଡ଼ିଓ ଆସିବାର କାରଣ ହେଉଛି, ଯେତେବେଳେ ସଂଗଠନ ଆମମାନଙ୍କ ପାଖରେ ପହଞ୍ଚିଲା, ସଦସ୍ୟ ଭାଇମାନେ ଆଗଭର ହେଇ ସଂଗଠନରେ ମିଶିଲେ ଏବଂ ସଂଗଠନରେ ମିଶାଇବା ପୂର୍ବରୁ ଆମ୍ଭେମାନେ ସଦସ୍ୟ ଭାଇମାନଙ୍କୁ ସଂଗଠନର ନିୟମ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିୟମ ଗୋଟି ଗୋଟି କରି ପଢ଼େଇ ତାଙ୍କୁ ଶୁଣେଇଲୁ ଏବଂ ବୁଝେଇଲୁ, ଏଇ ନିୟମ ଅନୁସାରେ ଆମେ ସଂଗଠନରେ ଜଡ଼ିତ ହୋଇକି ରହିବା ଏବଂ ନିଜ ଭିତରେ ଭାଇଚାରା ବନେଇକି ରହିବା ଏବଂ ଶପଥ ପାଠ ମଧ୍ୟ କଲୁ। ବହୁତ ଭାଇମାନେ ବହୁତ ପ୍ରକାର ଶପଥ ପାଠ କଲେ। ଏଇ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ସଂଗଠନରେ ମୁଁ ଅଛି, ଥିବି ଏବଂ ରହିବି ମଧ୍ୟ, ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଧରି ବି ମଧ୍ୟ ଶପଥ କରିନେଲେ। କିନ୍ତୁ ଆଜି ହେଉଛି କ'ଣ, ସେଇ ଭାଇମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ନାମ ସ୍ମରଣ କରି ଶପଥ ପାଠଟିଏ କରିଲେ, ଶପଥ ପାଠ କରିସାରିବା ପରେ ଏତେ ସ୍ୱାର୍ଥବାଦୀ କେମିତି ହେଇଗଲେ? ମହାସଂଘ ପ୍ରତି ଭଲ ପାଇବା କାହିଁକି କମିଗଲା? ମହାସଂଘ ପ୍ରତି ଆପଣଙ୍କର ଅବହେଳା କାହିଁକି ହେଲା? ବହୁତ ଗୁଡ଼ିଏ ଭାଇ ଅଛନ୍ତି ମହାସଂଘ ପ୍ରତି ଅବହେଳା କରୁଛନ୍ତି, ମହାସଂଘକୁ ଗୁରୁତ୍ୱ ଦେଉନାହାନ୍ତି ବହୁତ ଗୁଡ଼ିଏ ବ୍ଲକରେ, ଯାହାଦ୍ୱାରା କି ଭାଇଚାରା କମୁଛି। ଭାଇମାନେ, ଭାଇଚାରା କ'ଣ ଜିନିଷଟାକୁ ଆମକୁ ବୁଝିବା ଦରକାର। ଭାଇଚାରା କ'ଣ? ବଳରାମ ସାହୁ ଭାଇ, ନମସ୍କାର ଭାଇ। ଗଙ୍ଗାଧର ଗଡ଼ ଭାଇ, ନମସ୍କାର ନମସ୍କାର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପ୍ରତ୍ୟେକ ଭାଇମାନେ ଆଗରୁ ବି ବହୁତ କିଛି ବାର୍ତ୍ତା, ବହୁତ ଲାଇଭ୍ ଭିଡ଼ିଓ ଆସିଛି, ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାୟାଧର ଭାଇ, ବହୁତ ଭାଇମାନେ ଲାଇଭ୍ରେ ଆସନ୍ତି, ରାଜ୍ୟ ପାଖରୁ, ଜିଲ୍ଲା ପାଖରୁ, ବ୍ଲକ ପାଖରୁ ବହୁତ ଲାଇଭ୍ ଭିଡ଼ିଓ ଆସେ, ସବୁ ଭାଇମାନେ ଦେଖନ୍ତି, ବୁଝନ୍ତି। କିନ୍ତୁ ଗୋଟିଏ ଜିନିଷ ଆମେ ବୁଝିବା ଦରକାର ପ୍ରଥମେ, ଏ ସଂଗଠନ ଆରମ୍ଭ ହେବା ପୂର୍ବରୁ, ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ଆମ ପାଖରେ ପହଞ୍ଚିବା ପୂର୍ବରୁ ଆଗରୁ ବି ବହୁତ ସଂଗଠନ ଥିଲା। ଡ୍ରାଇଭର ଭାଇମାନଙ୍କର ଆଗରୁ ବି ବହୁତ ସଂଗଠନ ଥିଲା। କେଉଁ ଜାଗାରେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ମିଶିକି ସଂଗଠନ କରୁଥିଲେ, କେଉଁ ଜାଗାରେ ମାଲିକମାନଙ୍କ ସହିତ ମିଶିକି ସଂଗଠନ କରୁଥିଲେ, ଏଇଭଳି ବହୁତ ସଂଗଠନ ଥିଲା। କିନ୍ତୁ କୌଣସି ଡ୍ରାଇଭର ଭାଇମାନେ ନା ସେ ସଂଗଠନର ମର୍ଯ୍ୟାଦା ବୁଝୁଥିଲେ, ନା ସେ ସଂଗଠନ ତରଫରୁ କିଛି ସାହାଯ୍ୟ ପାଉଥିଲେ, ନା ସଂଗଠନରେ ମିଶି ଡ୍ରାଇଭର ଭାଇମାନକେ ସାହାଯ୍ୟ କରୁଥିଲେ, ନା ବାଟଘାଟରେ ଡ୍ରାଇଭର ଭାଇମାନେ ଅସୁବିଧାର ସମ୍ମୁଖୀନ ହେଲେ ସାହାଯ୍ୟ ପାଉଥିଲେ। ସେମିତି କିଛି ଡ୍ରାଇଭର ଭାଇମାନେ ହେଲ୍ପ ପାଇପାରୁନଥିଲେ। କିନ୍ତୁ ଯେବେଠୁ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ 30 ଜିଲ୍ଲା 314 ବ୍ଲକରେ ବିସ୍ତାର ଲାଭ କରି ଆଜି ଗୋଟେ ଡ୍ରାଇଭରଟିଏ ଛାତିରେ ହାତ ବାଡ଼େଇ କହିପାରୁଛି, ଧୈର୍ଯ୍ୟର ସହିତ, ସାହସର ସହିତ ରାତି ଅଧରେ ଗାଡ଼ି ଚଲାଉଛି, ବଣ ଜଙ୍ଗଲ ପାସ୍ କରିକି ଯାଉଛି। କାହିଁକି ଯାଇପାରୁଛି? ତାର ସେତିକି ବିଶ୍ୱାସ ଅଛି ମହାସଂଘ ପ୍ରତି, ସେତିକି ଭରସା ରହିଛି ମହାସଂଘରେ। ଯଦି ମୁଁ ଭାଇଚାରା ରଖିଛି ମହାସଂଘର, ଯଦି ମୁଁ ଭାଇଚାରା ରଖିଛି, ତାହେଲେ ରାତି ଅଧରେ ଜଙ୍ଗଲ ମଝିରେ ଗାଡ଼ି ଛିଡ଼ା ହେଲେ ମଧ୍ୟ, ଗାଡ଼ି ଖରାପ ହେଲେ ମଧ୍ୟ, କୌଣସି ଅସୁବିଧା ହେଲେ ମଧ୍ୟ ମହାସଂଘରେ ମୁଁ ଭାଇଚାରା ରଖିଛି ମାନେ, ମହାସଂଘର ଭାଇମାନଙ୍କ ସହିତ ମୋର ଭଲ ପାଇବା ଅଛି ମାନେ, ମୋର ଭଏସ୍ ପିନ୍ ମାଧ୍ୟମରେ ମୁଁ ମୋର ଅସୁବିଧାକୁ ଯଦି ମୁଁ ଦର୍ଶାଇବି, ତାହେଲେ ନିଶ୍ଚିତ ଭାବରେ ଯେଉଁଠି ମୋ ବାପ ଭାଇ ପହଞ୍ଚିକି ମୋତେ ସାହାଯ୍ୟ ସହଯୋଗ ନ କରିପାରିବେ, ସେଠି ମହାସଂଘର ଭାଇମାନେ ମୋ ପାଖରେ ଯାଇ ପହଞ୍ଚିକି ଭାଇ ଖାଇଛି ନା ନାହିଁ, ଭାଇ ଏକା କେମିତି ରହିବ, ଭାଇର ଗାଡ଼ି ଖରାପ ହେଇଛି କେମିତି ସଜ ହେବ, ଏସବୁ ସୁବିଧା ଯୋଗାଇ ପାରୁଛନ୍ତି ଏବଂ ମହାସଂଘର ଭାଇମାନେ ସାହାଯ୍ୟ କରି ତାଙ୍କ ପାଖରେ ଉପସ୍ଥିତ ରହି ତାଙ୍କୁ ହେଲ୍ପ କରିକି ଛାଡ଼ୁଛନ୍ତି। ଆତ୍ମାକୁ ବହୁତ ଖୁସି ଲାଗେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରେ ଯେ ମହାସଂଘ ସଂଗଠନରେ ଜଡ଼ିତ ଥିବା ଭାଇମାନେ, ଯେଉଁମାନେ ମହାସଂଘକୁ ବୁଝିଛନ୍ତି, ଜାଣିଛନ୍ତି, ସେମାନେ ମହାସଂଘକୁ କେବେ ଅବହେଳା କରିପାରିବେ ନାହିଁ। ପ୍ରଶାନ୍ତ ବେହେରା ଭାଇ, ବଳରାମ ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତ କଳାହାଣ୍ଡି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନମ୍ବର ସେଭ୍ ଅଛି ମୋର ଭାଇ, ଆପଣଙ୍କ ନମ୍ବର ସେଭ୍ ଅଛି। 30 ଜିଲ୍ଲା 314 ବ୍ଲକର ମ୍ୟାକ୍ସିମମ୍ ଭାଇମାନଙ୍କର, ଯେଉଁମାନେ ବ୍ଲକ ପଦାଧିକାରୀ ଭାଇମାନେ ଅଛନ୍ତି, ଯେଉଁମାନେ ମହାସଂଘ ଟୁରେ ଯୋଡ଼ି ହେଇକି ରହିଛନ୍ତି, ମ୍ୟାକ୍ସିମମ୍ ଭାଇମାନଙ୍କର ନମ୍ବର ମୋ ପାଖରେ ସେଭ୍ ହେଇକି ଅଛି। ଆଉ କିଛି ଭାଇମାନଙ୍କର ନଥାଇପାରେ, କିନ୍ତୁ ମ୍ୟାକ୍ସିମମ୍ ଭାଇମାନଙ୍କର ନମ୍ବର ସେଭ୍ ହେଇକି ଅଛି। ଆଉ ବାକି ରହିଲା ଫେସବୁକ୍ରେ ଆପଣ ବି ମୋର ଫ୍ରେଣ୍ଡ ରିକ୍ୱେଷ୍ଟ ଅଛନ୍ତି, ଫଲୋଅର୍ସ ଅଛନ୍ତି। ଯାହା ହଉ, ସଂଗଠନ ବହୁତ କିଛି ଭାଇମାନେ ମହାସଂଘକୁ ଅବହେଳା କରୁଛନ୍ତି, ସେଇଥିପାଇଁ ଆଜି ଲାଇଭ୍ରେ ଆସିଲି। ଆଗକୁ ଅଛି ଡ୍ରାଇଭର ଦିବସ। ସଂଗଠନ ଆମର ଯେଉଁ ରାଜ୍ୟ ସଭାପତି ଅଜୁ ଭାଇ, ଚୈତନ୍ୟ ଭାଇ ଏବଂ ଆଦିତ୍ୟ ପ୍ରସାଦ ଭାଇ, ମାନସ ଦେବତା ଭାଇ ଏବଂ ଘନଶ୍ୟାମ ଭାଇ, ସଂଗଠନ ଗୋଟିଏ ପଞ୍ଚାୟତରୁ ଆରମ୍ଭ କରିଥିଲେ ଭାଇମାନେ ସଂଗଠନଟିକୁ। ଜଗା ଭାଇ, ନମସ୍କାର ଭାଇ। ସଂଗଠନଟିକୁ ଗୋଟିଏ ପଞ୍ଚାୟତରୁ ଆରମ୍ଭ କରିଥିଲେ। ଯେମିତି ଆମେ ଆମ ପଞ୍ଚାୟତରେ ପାଲ ବୈଠକ କରୁନୁ କି, ଯେମିତି ଆମେ ବ୍ଲକର ଭାଇମାନେ ପଞ୍ଚାୟତର ଆଡ଼ମିନ୍ ଭାଇମାନଙ୍କୁ କହୁଛୁ ଯେ ପ୍ରତ୍ୟେକ ମାସର ଥରେ ଆପଣ ପଞ୍ଚାୟତରେ ପାଲ ବୈଠକ କରନ୍ତୁ, ଯାହାଦ୍ୱାରା କି ପଞ୍ଚାୟତର ପ୍ରତ୍ୟେକ ଗ୍ରୁପରେ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟ ଏବଂ ଛୋଟ ମୋବାଇଲ ଥିବା ପ୍ରତ୍ୟେକ ସଦସ୍ୟ ଭାଇମାନେ ମହାସଂଘ ବାବଦରେ ସବୁ ଜିନିଷ ଜାଣିପାରିବେ, ବୁଝିପାରିବେ। ପ୍ରତ୍ୟେକ ମାସରେ ଥରେ ପ୍ରତ୍ୟେକ ପଞ୍ଚାୟତରେ ପାଲ ବୈଠକ ହେବା ନିହାତି ଜରୁରୀ। ସେଇଭଳି ରାଜ୍ୟ ଭାଇମାନେ ନିଜ ପଞ୍ଚାୟତରେ ଗୋଟେ ସେଇଭଳି ପାଲ ବୈଠକ କରିଥିଲେ, ସେଇଠୁ ମହାସଂଘ ସୃଷ୍ଟି ହେଇଥିଲା। ଗୋଟିଏ ପଞ୍ଚାୟତର ପାଲ ବୈଠକ ହଉ ହଉ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା ଏବଂ ଆଜି 30 ଜିଲ୍ଲା 314 ବ୍ଲକର ବିସ୍ତାର ଲାଭ କରିବା ସହିତ ଏ ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ଓଡ଼ିଶାରେ ନୁହେଁ, ଆହୁରି 8-10ଟି ରାଜ୍ୟରେ ବିସ୍ତାର ଲାଭ କରିସାରିଛି। କାରଣ ଏ ସଂଗଠନ ହେଉଛି ସତ୍ୟ, ଧର୍ମ, ନ୍ୟାୟର ସଂଗଠନ। ଏ ସଂଗଠନରେ ଜଡ଼ିତ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ଯେ ଯେଉଁ ଭାଇମାନେ ସଂଘର ନିୟମକୁ ମାନି ଚାଲିଛନ୍ତି, ସଂଘର ଭାଇଚାରା ରଖି ଚାଲିଛନ୍ତି, ସେ ଭାଇମାନେ ସଦାସର୍ବଦା ଜଗନ୍ନାଥଙ୍କ କୃପାରୁ ସାହାଯ୍ୟ ସହଯୋଗଟେ ପାଉଛନ୍ତି ଏବଂ ପ୍ରତ୍ୟେକ ଭାଇମାନଙ୍କ ସହିତ ଜଡ଼ିତ ରହି ଭାଇମାନଙ୍କର ଭଲ ପାଇବା ପାଉଛନ୍ତି। ଯେଉଁଠିକି ଆମେ ଗଲେ ଭାଇମାନଙ୍କୁ ଦେଖିଲେ ଜୟ ଜଗନ୍ନାଥ ନାମଟେ ଧରୁଛନ୍ତି। ଆମେ ଆଜି କଳାହାଣ୍ଡି ଗଲୁ, ଭାଇମାନଙ୍କୁ ଦେଖିଲୁ, ଜୟ ଜଗନ୍ନାଥ ନାମ ଧରିଲୁ। ଯେଉଁ ଜାଗାକୁ ଗଲୁ, ପୁରୀ ଗଲୁ, ଭାଇମାନଙ୍କୁ ଦେଖିଲୁ, ଜୟ ଜଗନ୍ନାଥ ନାମ ଧରିଲୁ। ଯେଉଁ ଜାଗାକୁ ବି ଗଲୁ, ଆମେ ଜୟ ଜଗନ୍ନାଥ ନାମକୁ କେବେ ଭୁଲି ପାରିବୁ ନାହିଁ, କାରଣ ସିଏ ଆମର ଅନ୍ତରାତ୍ମାରେ ଅଛନ୍ତି, ଆମକୁ ସୃଷ୍ଟି କରିଛନ୍ତି ଏବଂ ତାଙ୍କରି କୃପାରୁ ଆମେ ଏବଂ ସେଇ ମହାପ୍ରଭୁଙ୍କ କୃପାରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନରେ ଜଡ଼ିତ ପ୍ରତ୍ୟେକ ଭାଇମାନେ ଆଜି ଜଗନ୍ନାଥ ନାମକୁ ସ୍ମରଣ କରି ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆଗକୁ ବଢ଼ୁଛନ୍ତି ଏବଂ ସାହାଯ୍ୟ ସହଯୋଗ ପାଉଛନ୍ତି। ତେଣୁ ଏ ସଂଗଠନରେ ଜଡ଼ିତ ରହି ବହୁତ ଭାଇମାନେ ଉପକୃତ ହେଲେଣି, ଆଗକୁ ବି ହେବେ। କିନ୍ତୁ କିଛି ଭାଇ ଯେଉଁମାନେ ବିଶୃଙ୍ଖଳିତ ହେଇକି ରହିଛନ୍ତି, ଯେଉଁମାନେ ସ୍ୱାର୍ଥବାଦୀ, ବହୁତ କିଛି ଭାଇମାନେ ମହାସଂଘରେ ବି ଜଡ଼ିତ ରହିକି ଅଛନ୍ତି କିମ୍ବା ମହାସଂଘ ବାହାରେ ବି ରହିଛନ୍ତି, ସ୍ୱାର୍ଥବାଦୀ, ଯେ ଆମେ ନିଜେ ରୋଜଗାର କରିବା, ନିଜେ ଖାଇବା, ଘର ପୋଷିବ, ଘର ପରିବାର ପୋଷିବା, ଏ ସଂଗଠନ ମାତି କ'ଣ ହେବ। ମହାସଂଘ ପ୍ରତି ବହୁତ ଅବହେଳା ବହୁତ ଭାଇମାନଙ୍କର ରହିଛି। ତେଣୁ ଭାଇମାନେ, ସମୟ ସମୟ ବହୁତ ବଳବାନ। ପ୍ରମୋଦ ଦଣ୍ଡବଡ଼ ଭାଇ, ଜୟ ଜଗନ୍ନାଥ। ସମୟ ଗୋଟିଏ ଏମିତି ଜିନିଷ, ଯେଉଁ ସମୟଟାକୁ ଆମେ ହାତ ଛଡ଼ା କରିଦେବା, ଯେଉଁ ସମୟରେ ଆମେ ଗୁଲି ଖଟି କରିବା, ସମୟଟାକୁ ଅବହେଳା କରିକି ସମୟଟାକୁ ନଷ୍ଟ କରିଦେବା, ସେ ସମୟଟା ପୁନର୍ବାର ତ ଆପଣମାନଙ୍କ ପାଖକୁ ଆସିବନି। ଯେଉଁ ସମୟଟାକୁ ଆପଣମାନେ ଛାଡ଼ିଦେବେ, ସେ ସମୟଟା ଆପଣମାନଙ୍କ ପାଖକୁ ଆଉ ଆସିବ ନାହିଁ। ଯଦି ସମୟ ଆମ ପାଖରେ ଅଛି, ସେଇ ସମୟକୁ ଆମେ ସଦୁପଯୋଗ କରିବା ଏବଂ ସେଇ ସମୟ ଅନୁସାରେ ଆମେ ଯଦି କାର୍ଯ୍ୟ ଠିକ୍ ଭାବରେ କରିବା, ତାହେଲେ ସମସ୍ତେ ଆମକୁ ଭଲ ପାଇବେ। ସେ ସମୟ ଅନୁସାରେ ଆମ ଘର ପରିବାର କଥା ବି ଆମେ ବୁଝିପାରିବା, ନିଜର ଜୀବିକା କଥା ବି ବୁଝିପାରିବା ଏବଂ ମହାସଂଘର ଯାହା ବାର୍ତ୍ତା ପଡ଼ୁଛି ତାକୁ ଶୁଣି ବୁଝି ଏବଂ ନିଜର ସଦସ୍ୟ ଭାଇମାନଙ୍କୁ ବି ବାର୍ତ୍ତା ଦେଇପାରିବା। ସେତିକି ଆନ୍ତରିକତା, ଇଚ୍ଛା ରହିବା ଦରକାର, ସେତିକି ମହାସଂଘ ପ୍ରତି ଭଲ ପାଇବା ରହିବା ଦରକାର, ମହାସଂଘରେ ଜଡ଼ିତ ରହିଥିବା ପ୍ରତ୍ୟେକ ଭାଇମାନଙ୍କ ପ୍ରତି ଭଲ ପାଇବା ରହିବା ଦରକାର, ଆଗକୁ କିଛି କରିବାର ମନୋବୃତ୍ତି ରହିବା ଦରକାର। ମହାସଂଘରେ ରହି ଯେଉଁମାନେ ପଦାଧିକାରୀ ଭାଇମାନେ ଅଛନ୍ତି, ରାଜ୍ୟ ପଦାଧିକାରୀ ହୁଅନ୍ତୁ, ଜିଲ୍ଲା ପଦାଧିକାରୀ ହୁଅନ୍ତୁ, ବ୍ଲକ ପଦାଧିକାରୀ ହୁଅନ୍ତୁ କିମ୍ବା ପଞ୍ଚାୟତ ପଦାଧିକାରୀ ହୁଅନ୍ତୁ, ତାଙ୍କୁ କିଛି ମିଳୁନି, କିନ୍ତୁ ଯେତିକି ମିଳୁଛି ସେ ମିଳିବା ଠାରୁ ଆହୁରି ଅଧିକା ଯେଉଁ ଭଲ ପାଇବାଟା ମିଳୁଛି, ଯେଉଁ ଶାନ୍ତି ମିଳୁଛି, ଯେଉଁ ସାହାଯ୍ୟ ସହଯୋଗ ମିଳୁଛି, ଯେଉଁ ଭାଇମାନଙ୍କର ଆଶୀର୍ବାଦ ମିଳୁଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର କୃପା ମିଳୁଛି, ତାଠାରୁ ବଡ଼ ଜିନିଷ କିଛି ନାହିଁ। ପଇସା ସମସ୍ତେ କମାଉଛନ୍ତି ଭାଇମାନେ, ପଇସା ପଛରେ ଦୌଡ଼ନ୍ତୁନି, ନିଜର ଜୀବିକା କରନ୍ତୁ, ନିଜର କର୍ମ କରନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ, କିନ୍ତୁ ଏମିତି କର୍ମ କରନ୍ତୁ, ଏମିତି କର୍ତ୍ତବ୍ୟ କରନ୍ତୁ, ଜଣଙ୍କ ଜୀବିକା ନିର୍ବାହ କରନ୍ତୁ, ଯେଣକ ପଇସା ଆପଣମାନଙ୍କ ପାଖକୁ ଆସିବ। ଆଉ ପଇସା ସବୁ ଜାଗାରେ କାମରେ ଲାଗେନି। ଆଉ ପଇସା ଯେଉଁ ଜାଗାରେ କାମରେ ନ ଲାଗିପାରିବ, ସେଠି ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଭାଇମାନଙ୍କର ଭଲ ପାଇବା କାମରେ ଲାଗିବ। ହରେ କୃଷ୍ଣ ଭାଇ, ନମସ୍କାର ଭାଇ। ନିରଜ ଭାଇ ନମସ୍କାର। ହିମେଶ ଭାଇ ନମସ୍କାର। ଚେଷ୍ଟା କରିବି ଡ୍ରାଇଭର ଦିବସକୁ ଯିବା ପାଇଁ, ଇଚ୍ଛା ତ ଅଛି। ଆଉ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ରହିବ, ନିଶ୍ଚିତ ପହଞ୍ଚିବି। ତ ମୋର ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ କରିବି, ଦୟାକରି ମୋତେ ଟିକେ ବର୍ତ୍ତମାନ କଲ୍ କେହି କରିବେ ନାହିଁ, କାରଣ ଯଦି ଆପଣମାନେ କଲ୍ କରିବେ ତାହେଲେ ମୋର ଲାଇଭ୍ ଭିଡ଼ିଓଟି କରିବା ବୃଥା ହେଇଯିବ। ତ ଯେତେବେଳେ ଆମେ ମହାସଂଘର ଯେତେବେଳେ କିଛି ଭିଜୁଆଲ୍ ଦେଖୁଛୁ, ଆମର କଟକ ଜିଲ୍ଲାର ହଉ, ଭୁବନେଶ୍ୱର ହଉ, ଗଞ୍ଜାମର ହଉ, ଆମର କଳାହାଣ୍ଡିରେ ହଉ, ଚିଲିକାର ହଉ, ଝାରସୁଗୁଡ଼ାର ହଉ, ଯେଉଁ ଜାଗାରେ ଭାଇମାନେ ଏମିତି ଆମର ମୟୂରଭଞ୍ଜ ବାରିପଦାର ହଉ, ଯେଉଁ ଜାଗାରେ ଡ୍ରାଇଭର ଭାଇମାନେ ଡ୍ରାଇଭର ଭାଇମାନଙ୍କୁ ଏତେ ମାତ୍ରାରେ ସାହାଯ୍ୟ ସହଯୋଗ କରୁଛନ୍ତି କି ନିଜ ଘର ପରିବାର ବି ସେତିକି ସାହାଯ୍ୟ ସହଯୋଗ କରିବେନି। କେଉଁଠି କିଏ ହଜିଗଲା, ତାକୁ ମହାସଂଘ ଦ୍ୱାରା ଖୋଜି ଆଣି ପହଞ୍ଚାଉଛନ୍ତି। କାହାର ବ୍ଲଡ଼ ଟିକେ ଆବଶ୍ୟକ, ଡ୍ରାଇଭର ଭାଇମାନେ ନିଜର ବ୍ଲଡ଼କୁ ରକ୍ତଦାନ ଦେଇ ତାର ଜୀବନ ବଞ୍ଚାଉଛନ୍ତି। କେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି, ତାକୁ ମେଡ଼ିକାଲରେ ପହଞ୍ଚେଇ କେମିତି ଶୀଘ୍ର ଟ୍ରିଟମେଣ୍ଟ ହେଇପାରିବ, ତାର ବ୍ୟବସ୍ଥା କରୁଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ସାହାଯ୍ୟ ଗଣି ହେବନି। ମହାସଂଘର ଡ୍ରାଇଭର ଭାଇମାନେ ଏଭଳି ଭାବରେ ସାହାଯ୍ୟ ସହଯୋଗ ବର୍ତ୍ତମାନ କରିଚାଲିଛନ୍ତି, ସାହାଯ୍ୟକୁ ଗଣି ପାରିବେନି ଆପଣମାନେ। ଆଉ ଗୋଟେ ଡ୍ରାଇଭର ଭାଇ ଯଦି ମହାସଂଘରେ ଜଡ଼ିତ ରହି ଯଦି କୌଣସି କାରଣରୁ ଡେଥ୍ ହେଇଯାଉଛନ୍ତି, ସେ ଭାଇଙ୍କୁ ମହାସଂଘ ତରଫରୁ ମହାସଂଘର ଭାଇମାନେ ଏଭଳି ସମ୍ମାନିତ କରି ତାଙ୍କର ଶେଷକ୍ରିୟା ସମ୍ପନ୍ନ କରୁଛନ୍ତି, ଯେମିତିକି ଆମର ଦେଶର ଜଣେ ଯବାନ ଶହୀଦ ହେଲେ ତାଙ୍କୁ ସମ୍ମାନିତ କରିକି ଶେଷକ୍ରିୟା ସମ୍ପନ୍ନ କରାଯାଏ, ସେଇଭଳି ଆମ ଡ୍ରାଇଭର ଭାଇମାନଙ୍କୁ ବର୍ତ୍ତମାନ ସେଇଭଳି ସମ୍ମାନିତ କରି ତାଙ୍କର ଶେଷକ୍ରିୟା ସମ୍ପନ୍ନ ସରିବା ପର୍ଯ୍ୟନ୍ତ ଡ୍ରାଇଭର ଭାଇମାନେ ଉପସ୍ଥିତ ରହୁଛନ୍ତି ଏବଂ ସେ ଡ୍ରାଇଭର ଭାଇ ପରିବାରକୁ କିଛି ନିଜ ପେଟରୁ କାଟି ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ସଞ୍ଜୟ ଭାଇ, ନମସ୍କାର ଭାଇ। ଅମୂଲ୍ୟ ଭାଇ, ନମସ୍କାର। ଆମର ସାନ ଭାଇ ଜଣେ ଆସିଛନ୍ତି, ତାଙ୍କୁ ବି ନମସ୍କାର। ଯାଉ, ବିଗତ ଦିନରେ ଆପଣମାନେ ସମସ୍ତେ, ଆମେ ଡ୍ରାଇଭର ଜଣେ ପେଶାରେ ଡ୍ରାଇଭର, ବିଗତ ଦିନରେ ଆପଣମାନେ ଗାଡ଼ି ଚଲାଉଥିଲେ, ଏବେ ବି ଚଲାଉଛନ୍ତି। ଫରକ ଖାଲି ଏତିକି, ବିଗତ ଦିନରେ ଆମ ଦେହରେ ବର୍ଦ୍ଦି ନଥିଲା, ଆଜି ଆମ ଦେହରେ ବର୍ଦ୍ଦି ରହିଛି। ଆମର ରକ୍ଷା କବଚ, ଆମ ଗର୍ବ ଓ ଗୌରବ, ମହାସଂଘର ଲୋଗୋ ଲାଗିଥିବା ଏ ବର୍ଦ୍ଦି। ବିଗତ ଦିନରେ ଆମ ଦେହରେ ବର୍ଦ୍ଦି ନଥିଲା, ଆଜି ଆମ ଦେହରେ ବର୍ଦ୍ଦି ରହିଛି। ବିଗତ ଦିନରେ ରାସ୍ତାଘାଟରେ ଆମେ ମାଡ଼ ଗାଳି ଖାଉଥିଲୁ, ଆଜି ଆମେ ସୁରକ୍ଷିତ। ବିଗତ ଦିନରେ ରାସ୍ତାରେ ଗାଡ଼ି ଖରାପ ହେଲେ 2 ଦିନ ପେଟଉଥିଲୁ ଭୋକ ଉପାସରେ, ଆଜି ରାସ୍ତାରେ ଗାଡ଼ି ଖରାପ ହେଲେ ଗୋଟିଏ ଭଏସ୍ ପିନ୍ ହେଉଛି କାଫି। ମହାସଂଘରେ ଯଦି ନୀତି ନିୟମ ମାନି ରହିଥିବା, ମହାସଂଘରେ ଯଦି ଭାଇଚାରା ବନେଇକି ରହିଥିବା, ଗୋଟିଏ ଭଏସ୍ ପିନ୍ ଦେଲେ ତୁରନ୍ତ ମହାସଂଘର ଭାଇମାନେ, ସେତିକି ଭଲ ପାଇବା ଅଛି ବୋଲି ମହାସଂଘର ଭାଇମାନେ ଆମ ପାଖରେ ପହଞ୍ଚି କେମିତି ମିସ୍ତ୍ରୀ ଆସିବ, କେମିତି ଆମ ଭାଇ ଖାଇବେ, କେମିତି ଶୀଘ୍ର ଗାଡ଼ି କାମ ସରିବ, କେମିତି ଭାଇ ଘରକୁ ଯିବେ, ତାର ବ୍ୟବସ୍ଥା କରିକି ଛାଡ଼ୁଛନ୍ତି। କେତେ ସୁନ୍ଦର ଲାଗୁଛି ମହାସଂଘରେ ଜଡ଼ିତ ରହିକି, କେତେ ସୁନ୍ଦର ଲାଗୁଛି, କେତେ ଖୁସି ଲାଗୁଛି। ତେଣୁ ଏଇ ଜିନିଷକୁ ଯଦି ସମସ୍ତେ ବୁଝିପାରନ୍ତେ, ମହାସଂଘରେ ଜଡ଼ିତ ରହିଥିବା ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ସଦସ୍ୟ ଯଦି ବୁଝିପାରନ୍ତେ, ତାହେଲେ ମହାସଂଘର ଆଉ ଦୁଇ ପାଦ ଆମେ ଆଗକୁ ବଢ଼ିପାରନ୍ତେ। ସେଇଥିପାଇଁ ଆମେ ସଦାସର୍ବଦା ସବୁବେଳେ ଚେଷ୍ଟା କରି ପ୍ରତ୍ୟେକ ବ୍ଲକର ଜଡ଼ିତ ଥିବା ପ୍ରତ୍ୟେକ ପଞ୍ଚାୟତର ଆଡ଼ମିନ୍, ବ୍ଲକର ଆଡ଼ମିନ୍ ଭାଇମାନେ ନିଜର ସଦସ୍ୟଙ୍କ ସହିତ ସବୁବେଳେ ଯୋଗାଯୋଗରେ ରୁହନ୍ତୁ। ବ୍ଲକର ଆଡ଼ମିନ୍ ଏବଂ ପଞ୍ଚାୟତର ଆଡ଼ମିନ୍ ନିଜ ବ୍ଲକରେ ଜଡ଼ିତ ଥିବା ସଦସ୍ୟମାନଙ୍କ ସହିତ ସଦାସର୍ବଦା ଯୋଗାଯୋଗରେ ରୁହନ୍ତୁ। ପ୍ରତ୍ୟେକ ଜିପିରେ ଥରେ, ମାସରେ ଥରେ ଗୋଟେ ପାଲ ବୈଠକ ନିହାତି କରନ୍ତୁ। ଗ୍ରୁପରେ ଯେଉଁ ଜଡ଼ିତ ଅଛନ୍ତି ଭାଇମାନେ, କିଛି ମେସେଜ ଯାଉଛି ତାଙ୍କ ପାଖକୁ, ସେମାନେ ତ ଶୁଣୁଛନ୍ତି, ମହାସଂଘ ବାବଦରେ ଜାଣୁଛନ୍ତି। କିନ୍ତୁ ଯେଉଁମାନଙ୍କର ଛୋଟ ମୋବାଇଲ ଅଛି, ସେମାନଙ୍କୁ ଆପଣମାନେ ସମସ୍ତେ ଅବହେଳା କରିକି ପକାଇଛନ୍ତି। ସେ ଭାଇଙ୍କ ପାଖରେ କିଛି ଖବର ପହଞ୍ଚୁନାହିଁ, ମହାସଂଘ ବାବଦରେ କିଛି ସେମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ବ୍ୟସ୍ତବହୁଳ ଭିତରେ ସମସ୍ତେ ରହୁଛନ୍ତି, କାରଣ ନିଜର ଘର ପରିବାର ଅଛି, ନିଜର ଜୀବିକା ଅଛି, ସେ ଭିତରେ ବି କିଛି ସମୟ ନିଜର ପର୍ସନାଲ କାମ ରହିଛି। ସେ ଭିତରେ କିଛି ସମୟ ବାହାର କରି ମହାସଂଘକୁ ଆମେ ସମୟ ଦେଉଛୁ। ତେଣୁ ସମସ୍ତେ ବ୍ୟସ୍ତ ଭିତରେ ରହୁଛନ୍ତି। ସେଇ ଭିତରେ ଯେଉଁ ଜିପିର ଛୋଟ ମୋବାଇଲ ଅଛି ଯେଉଁ ଭାଇମାନଙ୍କର, ସେ ଭାଇମାନେ ଅବହେଳାରେ ରହିଯାଉଛନ୍ତି। ସେମାନଙ୍କ ପାଖରେ ମହାସଂଘର କୌଣସି ବାର୍ତ୍ତା ପହଞ୍ଚୁନାହିଁ। ସେ ଭାଇମାନେ ମହାସଂଘ ବାବଦରେ କିଛି ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ମହାସଂଘ ପ୍ରତି ତାଙ୍କର ଭଲ ପାଇବା କମିଯାଉଛି। ମୋର ସେଇ ଭାଇମାନଙ୍କ ପାଇଁ ପଦେ ଟିକେ କହିବି। ପ୍ରତ୍ୟେକ ବ୍ଲକର ବ୍ଲକ ଆଡ଼ମିନ୍, ପ୍ରତ୍ୟେକ ଜିପିର ଜିପି ଆଡ଼ମିନ୍ ଭାଇମାନେ ନିହାତି ଗୁରୁତ୍ୱ ଦିଅନ୍ତୁ, କାରଣ ଡ୍ରାଇଭର ଜଣେ ଅତି ଗରିବ ଶ୍ରେଣୀର। ନିଜର ଜୀବିକା ନିର୍ବାହ କଲେ ନିଜର ଘର ପରିବାରକୁ ପରିପୋଷଣ କରିବେ, ନିଜ ପିଲା ଛୁଆ କେମିତି ପାଠ ପଢ଼ିବେ, ନିଜ ଘର ପରିବାର କେମିତି ଠିକ୍ ଭାବରେ ରହିପାରିବେ, ଚଳିପାରିବେ, ସେ ଦେଖିବେ। ସେଇ ଭିତରେ ସେ ବଡ଼ ମୋବାଇଲ କରିବା ପାଇଁ ବି ତାଙ୍କୁ ସକ୍ଷମ ନଥାଏ। ଯେଉଁମାନଙ୍କର ଛୋଟ ମୋବାଇଲ ଅଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକର ବ୍ଲକ ଆଡ଼ମିନ୍ ଭାଇମାନେ ଏବଂ ପଞ୍ଚାୟତର ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ଆଡ଼ମିନ୍ ଭାଇମାନେ, ଯଦି ଆମେ ପଦପଦବୀ ପାଇଛେ, ପଦପଦବୀର ସଦୁପଯୋଗ କରିବା ଏବଂ ନିଜ ପଦପଦବୀରେ ରହି ନିଜ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ଏବଂ ସେହି ସଦସ୍ୟ ଭାଇମାନଙ୍କ ସହିତ ଯୋଗାଯୋଗ କରିବା, ତାଙ୍କ ପାଖରେ ବସିକି ଦ୍ୱିପଦ ମହାସଂଘ ବାବଦରେ କହିବା, ଯାହାଦ୍ୱାରା କି ସେ ଭାଇମାନେ ମହାସଂଘ ବାବଦରେ କିଛି ଜାଣିପାରିବେ, ବୁଝିପାରିବେ। କାରଣ ମହାସଂଘ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ସେୟା ନାହିଁ। ମହାସଂଘର ସଦସ୍ୟ ପୂର୍ବରୁ କମ୍ ଥିଲେ, ବର୍ତ୍ତମାନ ସଦସ୍ୟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛନ୍ତି। ସଦସ୍ୟ ବଢ଼ି ବଢ଼ି ଚାଲିବା ସହିତ ସଂଘର ସିଷ୍ଟମ୍ ବି ବଢ଼ି ବଢ଼ି ଚାଲିଛି ଏବଂ ନିୟମ ବି ବଢ଼ି ବଢ଼ି ଚାଲିଛି। ସାହାଯ୍ୟ ସହଯୋଗ ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଜିନିଷ ଯେତେ ବିସ୍ତାରକାୟ ହେବ, ସେତେ ନୂଆ ସିଷ୍ଟମ୍ ବଦଳିବ। ତେଣୁ ପ୍ରତ୍ୟେକ ଥର ଆମେ ଆମର ଜିପିର ଭାଇମାନଙ୍କୁ ନିହାତି ଅବଗତ କରିବା ଦରକାର, ତାଙ୍କୁ ଜଣାଇବା ଦରକାର, ବୁଝାଇବା ଦରକାର। ତାହେଲେ ସେମାନେ ନିଜର ଅନ୍ତରାତ୍ମାରୁ ସେତିକି ତାଙ୍କର ମହାସଂଘ ପ୍ରତି ଭଲ ପାଇବା ରହିବ, ଆପଣଙ୍କ ପ୍ରତି ସମ୍ମାନ ରହିବ ଯେ ମହାସଂଘରେ ମୁଁ ଜଡ଼ିତ ହେଇଥିଲି ବୋଲି ଆଜି ମୋର ବ୍ଲକ ଆଡ଼ମିନ୍, ମୋର ଜିପି ଆଡ଼ମିନ୍ ମୋ ସହିତ ଯୋଗାଯୋଗ କରୁଛନ୍ତି, ମୋତେ ମହାସଂଘ ବାବଦରେ ବୁଝାଉଛନ୍ତି, ମୋ ପ୍ରତି ଭଲ ପାଇବା ରଖିଛନ୍ତି, ମୋ ପାଖରେ ଡାକିକି ବସାଉଛନ୍ତି। ତେଣୁ ମହାସଂଘରେ ଜଡ଼ିତ ଥିବା ଡ୍ରାଇଭର ଭାଇମାନେ ପରସ୍ପର ପ୍ରତି ସେତିକି ଭଲ ପାଇବା ରହିବା ଦରକାର। ଆମେ ସମସ୍ତେ ଭାରତ ମାତାର ସନ୍ତାନ, ସମସ୍ତେ ମହାସଂଘର ଜଣେ ଜଣେ ସଦସ୍ୟ। କୌଣସି ଭାଇମାନେ ରାଗ, ହିଂସା, ଈର୍ଷା, ଗର୍ବ ଏସବୁ ଜିନିଷ କରନ୍ତୁ ନାହିଁ। ଏତିକି ମୋର ହାତ ଯୋଡ଼ି ସମସ୍ତ ଭାଇମାନଙ୍କୁ ବିନମ୍ର ଅନୁରୋଧ। କୌଣସି ଭାଇମାନେ ଗର୍ବ, ଅହଙ୍କାର, ଈର୍ଷା ଏସବୁ କରନ୍ତୁ ନାହିଁ। କୌଣସି ଭାଇ ପ୍ରତି ରାଗ, ହିଂସା କରନ୍ତୁ ନାହିଁ। ଏଗୁଡ଼ା ସବୁ ଭଲ କଥା ନୁହେଁ। ଆଉ ସମସ୍ୟା କେଉଁଠି ନାହିଁ ଭାଇମାନେ ମୋତେ କହିବେ। ଅନନ୍ତ ଦାସ, ଜୟ ଜଗନ୍ନାଥ। ଅନନ୍ତ ଭାଇ, ନିହାତି ଟିକେ ଧ୍ୟାନ ଦିଅନ୍ତୁ ଆପଣଙ୍କ ସଦସ୍ୟ ପ୍ରତି। ହରେ କୃଷ୍ଣ ଭାଇ, ଜୟ ଜଗନ୍ନାଥ। ହିମାଂଶୁ ଭାଇ, ଜୟ ଜଗନ୍ନାଥ। ତ ସମସ୍ୟା କେଉଁ ଜାଗାରେ ନାହିଁ ଆପଣମାନେ କହିପାରିବେ? ସମସ୍ୟା ନିଜେ ଆପଣ ନିଜେ ବି କ୍ରିଏଟ୍ କରୁଛନ୍ତି ଏବଂ ନିଜେ ବି ସମାଧାନ କରୁଛନ୍ତି। ଆପଣ ଘର ପରିବାର ଭିତରେ ରହିଛନ୍ତି, ସେଠି ବି ସମସ୍ୟା ଅଛି ଏବଂ ସମସ୍ୟାକୁ ଆପଣମାନେ ହିଁ ସୁଧାରୁଛନ୍ତି। ସଂଗଠନରେ ବି ସମସ୍ୟା ଅଛି, ତେଣୁ ଯେଉଁ ସମସ୍ୟା ହେଉଛି ତାକୁ ବି ସମସ୍ୟା ସୁଧୁରୁଛି। ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଆମ ଡ୍ରାଇଭର ମହାସଂଘର ଲକ୍ଷ୍ୟ। ନିଶ୍ଚିତ ହରେକୃଷ୍ଣ ଭାଇ, ଆପଣ ଯେଉଁ ବାର୍ତ୍ତାଟି ଦେଲେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଆମ ଡ୍ରାଇଭର ମହାସଂଘର ଲକ୍ଷ୍ୟ। ନିଶ୍ଚିତ ଆମର ଲକ୍ଷ୍ୟ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ଏକତା ହେଇକି ରହିବା, ଏକତାର ବଳ ସୃଷ୍ଟି କରିବା, ଆମ ହକ୍ ଅଧିକାର ପାଇଁ ସମସ୍ତେ ଏକତା ହେଇକି ଲଢ଼ିବା। ତେଣୁ ଏ ଏକତାଟା କେମିତି ଆସିବ? ଆମର ଭାଇଚାରା ମାଧ୍ୟମରେ ଏକତା ଆସିବ। ଆମ ଗ୍ରୁପରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନେ ଯଦି ଆମର ଭାଇଚାରା ରଖିବା, ଭାଇଚାରା ମାଧ୍ୟମରେ ଆମର ଏକତା ଆସିବ। ଯେତେବେଳେ କୌଣସିଟି କାମଟେ କଲେ, ଗୋଟେ ଡ୍ରାଇଭର ଭାଇଟେ ଅସୁବିଧାର ସମ୍ମୁଖୀନ ହେଲେ, ଆମେ ଭଏସ୍ ପ୍ରିଣ୍ଟ ପକାଇବା କ୍ଷଣି 100 ଭାଇ ସେଠି ପହଞ୍ଚିବା ଦରକାର। ଇଏ ହେଉଛି ଏକତା, ଇଏ ହେଉଛି ଏକତା। ଆଜି କୌଣସି ଗୋଟେ ଆମେ କାର୍ଯ୍ୟକ୍ରମଟେ କରୁଛେ, ସେଠି ଭାଇମାନେ ଭଏସ୍ ପିନ୍ ଦେଲା କ୍ଷଣି ଆମେ ସେଠି ନେଇକି ତାଙ୍କ ପାଖରେ ପହଞ୍ଚି ଉପସ୍ଥିତ ରହି ସହଯୋଗ କରିବା ଦରକାର। ସେଠି 200 500 ଭାଇ ଛିଡ଼ା ହେବା ଦରକାର, ସହଯୋଗ କରିବା ଦରକାର। ସମସ୍ତେ ଆମର କିଛି ନା କିଛି ଦାୟିତ୍ୱ ରହିଛି। ସେ ସଦସ୍ୟ ହୁଅନ୍ତୁ, ଜିପି ଆଡ଼ମିନ୍ ହୁଅନ୍ତୁ, ବ୍ଲକ ଆଡ଼ମିନ୍ ହୁଅନ୍ତୁ, ଜିଲ୍ଲା ଆଡ଼ମିନ୍ ହୁଅନ୍ତୁ, ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ସହିତ ଯଦି ଆମେ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବା, ତାହେଲେ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିପାରିବା, ସମସ୍ତେ ସମସ୍ତଙ୍କ ପ୍ରତି ସାହାଯ୍ୟ ସହଯୋଗ କରିପାରିବା। ତେଣୁ ଭାଇ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ହିମାଂଶୁ ଭାଇ, ଭାଇ ମୋର ମୋବାଇଲ ନମ୍ବର କ'ଣ ଦେବି? ମୋ ମୋବାଇଲ ନମ୍ବର ମ୍ୟାକ୍ସିମମ୍ ଭାଇମାନଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ନାହିଁ ବୋଧହୁଏ। ମୋ ନମ୍ବର ହେଉଛି 8018439612। ପୁଣି ଆଉ ଥରେ କହୁଛି, 8018439612। ମଳୟ ଭାଇ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବୋଲି ଆମର 30 ଜିଲ୍ଲାର ବହୁତ କିଛି ଭାଇମାନେ ଜାଣିଛନ୍ତି, ଚିହ୍ନିଛନ୍ତି ଏବଂ ଅନ୍ୟ ଷ୍ଟେଟ୍ର ବି କିଛି ଭାଇମାନେ ଚିହ୍ନିଛନ୍ତି। ଯାଉ, ତେଣୁ ସଦସ୍ୟ ଆମେ ସମସ୍ତେ ଜଣେ ଜଣେ ସଦସ୍ୟ ମହାସଂଘର, ସମସ୍ତେ ଆମେ ଜଣେ ଜଣେ ସଦସ୍ୟ। ଖାଲି ଆମକୁ ଦାୟିତ୍ୱ ଏଇଥିପାଇଁ ଦିଆହେଇଛି ପରିଚାଳନା କରିବା ପାଇଁ। ଆଡ଼ମିନ୍, ଆଡ଼ମିନ୍ ଅର୍ଥ ପରିଚାଳନା। ଜିପିର ଆଡ଼ମିନ୍, ବ୍ଲକର ଆଡ଼ମିନ୍, ଜିଲ୍ଲାର ଆଡ଼ମିନ୍, ସେଇ ଗ୍ରୁପକୁ ପଞ୍ଚାୟତ ଗ୍ରୁପ, ବ୍ଲକ ଗ୍ରୁପ, ଜିଲ୍ଲା ଗ୍ରୁପ, ଏଇ ଗ୍ରୁପ ଗୁଡ଼ିକୁ ପରିଚାଳନା କରିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଛି। ବ୍ଲକ ଆଡ଼ମିନ୍, ଜିଲ୍ଲା ଆଡ଼ମିନ୍, ପଞ୍ଚାୟତ ଆଡ଼ମିନ୍, ସେଇ ଦାୟିତ୍ୱଟା ଆମକୁ ଖାଲି ଦିଆହେଇଛି, ସେଇ ପଦପଦବୀଟା ଦିଆହେଇଛି, କେବଳ ଆମେ ପରିଚାଳନା କରିବା। ସେଇଥିପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ଯେ ସେ ଦାୟିତ୍ୱ ରହି ଆମେ ଗର୍ବ କରିବାନି, କାହାକୁ ଅହଙ୍କାର ଦେଖାଇବାନି, କାହା ପ୍ରତି ଈର୍ଷା କରିବାନି। ଆମେ ସମସ୍ତେ ମହାସଂଘର ଜଣେ ଜଣେ ସଦସ୍ୟ ଏବଂ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା। ସମସ୍ତେ କେମିତି ସାହାଯ୍ୟ ସହଯୋଗ ପାଇପାରିବେ, ସମସ୍ତେ କେମିତି ଏକତା ହେଇକି ରହିପାରିବେ, କେମିତି ସମସ୍ତେ ଭାଇଚାରା ବନେଇକି ରହିପାରିବେ, ସେ ବାବଦରେ ଚେଷ୍ଟା କରିବା। ଯେ ଆଜି ମୁଁ କହିବିନି ଯେ ମୁଁ ବ୍ଲକ ଆଡ଼ମିନ୍, ମୁଁ ତମମାନଙ୍କ ଉପରେ, ମୁଁ ଯାହା କହିବି ତମେ କର। ଯେ ମୁଁ ଯାହା କହିବି ଯଦି ଠିକ୍, ଯଦି ସେଟାକୁ ଆପଣମାନଙ୍କ ପାଇଁ ଭଲ, ଡ୍ରାଇଭର ସମାଜ ପାଇଁ ଭଲ, ସେଇ ଜିନିଷଟା କରନ୍ତୁ। ମୁଁ ବ୍ଲକ ଆଡ଼ମିନ୍ ବୋଲି ମୁଁ ଯାହା କହିବି ସେ ଭାଇମାନଙ୍କର ଭଲ ହେବ ବୋଲି କିଛି ମାନେ ନାହିଁ। ଆମେ ସମସ୍ତେ ମହାସଂଘର ସଦସ୍ୟ, ସମସ୍ତେ ମିଳିମିଶି କାମ କରିବା, ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା, ସମସ୍ତେ ମିଳିମିଶି ସହଯୋଗ କଲେ ଗୋଟେ କାମଟା ହେଇପାରିବ। ଏକତା ହେଇକି କାମଟା କଲେ ଗୋଟେ କାମ ହେଇପାରିବ। ସେଠି ଆମେ କରୁଛୁ, ମୁଁ କରୁଛୁ ବୋଲି ଆମେ କେତେବେଳେ ବି କୌଣସି ଭାଇମାନେ ମୁଁ କରୁଛୁ ବୋଲି କହିବେନି। ଯେକୌଣସି କାମ ଆପଣ କରୁଛନ୍ତି ମହାସଂଘର, କେବେ କହିବେନି ଯେ ମୁଁ କରୁଛି, ସବୁବେଳେ କହିବେ ଆମେ କରୁଛୁ। ଆମେ କରୁଛୁ ଅର୍ଥ ଆମ ବ୍ଲକର ସମସ୍ତ ଭାଇମାନେ ମିଶିକି କରୁଛୁ। ଇଏ ହେଉଛି ଏକତାର ବାର୍ତ୍ତା। ତେଣୁ ଯେକୌଣସି କାମ ଆମେ କରୁଛନ୍ତି, ଆମ ବ୍ଲକର ସମସ୍ତ ଭାଇମାନେ ମିଳିମିଶି କରୁଛନ୍ତି, ଆମେ କରୁଛନ୍ତି। ତେଣୁ ଡ୍ରାଇଭର ମହାସଂଘର ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଦିବସ, ଏ ଦିବସକୁ ଆମେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଖୁସିରେ ନିଶ୍ଚିତ ପାଳନ କରିବା ଦରକାର। ଏ ହେଉଛି ଖୁସିର ଦିବସ, ଡ୍ରାଇଭର ଭାଇମାନଙ୍କର ଜନ୍ମ ଦିବସ, ଖୁସିର ଦିବସ। ସମସ୍ତେ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁ ମାଲିକ ପାଖରେ ଆପଣ ଗାଡ଼ି ଚଲାଉଛନ୍ତି, ରଞ୍ଜିତ ଭାଇ ନା ସଞ୍ଜିତ ଭାଇ ନମସ୍କାର, ଭାଇ ନମସ୍କାର। ଯେଉଁ ଜଗନ୍ନାଥ ନମସ୍କାର। ବାହାରକୁ ଯାଉଥିଲେ, ତାଙ୍କ ପାଖରେ କାନ୍ଦୁଥିଲା କି ବର୍ଦ୍ଦି ଥିଲା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଭାଇମାନେ ଆସିଲେଣି। ମଣ୍ଟୁ ଭାଇ, ମଣ୍ଟୁ ନାୟକ ଭାଇ, ଜୟ ଜଗନ୍ନାଥ। ଗୌତମ ଭାଇ, ଜୟ ଜଗନ୍ନାଥ। ତ ନିଶ୍ଚିତ ଏଇ ସେପ୍ଟେମ୍ବର 1 ଡ୍ରାଇଭର ଦିବସକୁ ପାଳନ କରିବା, ଖୁସିରେ ପାଳନ କରିବା, ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା। ଯେଉଁ ଡ୍ରାଇଭର ଭାଇମାନେ ବାହାରେ ରହି ଗାଡ଼ି ଚଲାଉଛନ୍ତି କିମ୍ବା ନିଜ ଜିଲ୍ଲା ବ୍ଲକରେ ରହି ଗାଡ଼ି ଚଲାଉଛନ୍ତି, ଯେଉଁ ମାଲିକ ପାଖରେ ଗାଡ଼ି ଚଲାଉଛନ୍ତି, ସମସ୍ତେ ଏବେଠୁ ମାଲିକମାନଙ୍କୁ ଛୁଟି ଦରଖାସ୍ତ ଦେଇ ଦିଅନ୍ତୁ ଯେ ସେପ୍ଟେମ୍ବର 1 ହେଉଛି ଆମର ଡ୍ରାଇଭର ଦିବସ, ଆମ ଡ୍ରାଇଭର ଭାଇମାନଙ୍କର ଦିବସ। ତେଣୁ ଆମେ ସମସ୍ତେ ଏ ଦିବସକୁ ଖୁସିରେ ପାଳନ କରିବା, ଆମେ ଏକାଠି ହୋଇ ପାଳନ କରିବା। ତେଣୁ ସେଦିନ ଆମ୍ଭେମାନେ ଗାଡ଼ି ଚଲାଇବୁ ନାହିଁ। ନିଶ୍ଚିତ ଭାବରେ ଆପଣ ଛୁଟି ଦରଖାସ୍ତ ଏବେଠୁ ଦେଇଦିଅନ୍ତୁ। ଆଉ ଯିଏ ଯେଉଁ ବ୍ଲକର ସଦସ୍ୟ ହେଇଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣମାନେ ନିଜ ନିଜ ବ୍ଲକରେ ପହଞ୍ଚି ବ୍ଲକର ଭାଇମାନଙ୍କ ସହିତ ସହଯୋଗ କରି ଖୁସିରେ ସମସ୍ତେ ଏକାଠି ପାଳନ କରନ୍ତୁ। ଏତିକି ବିନମ୍ର ଅନୁରୋଧ ମଳୟ ଭାଇଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ। ସମସ୍ତ ଡ୍ରାଇଭର ଭାଇମାନେ ନିଶ୍ଚିତ ଡ୍ରାଇଭର ଦିବସକୁ ନିଜ ବ୍ଲକର ଭାଇମାନଙ୍କ ସହିତ ଖୁସିରେ ପାଳନ କରନ୍ତୁ। ଜୟ ଜଗନ୍ନାଥ। ହଉ ଭାଇମାନେ, ମହାସଂଘର ଯେଉଁମାନେ ଜଡ଼ିତ ହେଇକି ରହିଛନ୍ତି, ବହୁତ କିଛି ଭାଇମାନେ କୁହନ୍ତି ଆମ ପାଖରେ ସମୟ ବହୁତ ଅଭାବ, ବାହାରେ ରହୁଛୁ, ଗାଡ଼ି ଚଲାଉଛୁ, ଆଜି ଏଠିକି ଭଡ଼ାରେ ଯାଇଥିଲି, କାଲି ସେଠିକି ଭଡ଼ାରେ ଯାଇଥିଲି, ସମୟ ପାଇଲିନି। ସେଇ ଭାଇମାନଙ୍କ ପାଇଁ ପଦେ। ଭାଇମାନେ, ସକାଳେ ଉଠି ଆମର ନିତ୍ୟକର୍ମ ଆମେ କରୁଛୁ ନା କି ନାହିଁ? ନିତ୍ୟକର୍ମ କରିବା ସହିତ ମହାସଂଘର ବାର୍ତ୍ତାଟେ ଗୋଟିଏ ଦେବା ମଧ୍ୟ ଆମର ନିତ୍ୟକର୍ମ। କେତେ ସମୟ ଲାଗିବ ମହାସଂଘର ବାର୍ତ୍ତା ଦେବା ପାଇଁ? କେତେ ସମୟ ଲାଗିବ ଗ୍ରୁପରେ ଗୋଟେ ଭାଇଚାରା ରଖିବା ପାଇଁ? କେତେ ସମୟ ଲାଗିବ? ସିଲୁ ଦାସ ଭାଇ, ଜୟ ଜଗନ୍ନାଥ। ପ୍ରମୋଦ ଭାଇ, ପୁନର୍ବାର ଆପଣଙ୍କୁ ଜୟ ଜଗନ୍ନାଥ। ତ କେତେ ସମୟ ଲାଗିବ ଗୋଟେ ଭଏସ୍ ପିନ୍ ଦେବା ପାଇଁ, ଗ୍ରୁପରେ ଭାଇଚାରା ରଖିବା ପାଇଁ? ଯେଉଁ ଭାଇଟେ ଯେଉଁ ଜିଲ୍ଲାର, ଯେଉଁ ବ୍ଲକର, ଯେଉଁ ପଞ୍ଚାୟତରେ ହେଉଥାନ୍ତୁ ନା କାହିଁକି, ସମସ୍ତଙ୍କୁ ମୋର ଏ ବାର୍ତ୍ତାରେ, ଗ୍ରୁପରେ ନିଜ ଜଡ଼ିତ ଥିବା ଯେଉଁ ଗ୍ରୁପରେ ଆପଣ ଜଡ଼ିତ ହେଇକି ରହିଛନ୍ତି, ସେଇ ଗ୍ରୁପରେ ଗୋଟିଏ ଭଏସ୍ ପିନ୍ ଦେବା ପାଇଁ, ନିଜର ପରିଚୟ ଦେଇ ଗୋଟେ ଭଏସ୍ ପିନ୍ ଦେବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? 1 ମିନିଟ୍ରୁ 2 ମିନିଟ୍। ସେଇ ଗୋଟିଏ ଭଏସ୍ ପିନ୍ ଆପଣଙ୍କର ଭାଇଚାରା ରଖିବ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଭାଇମାନେ ଆପଣଙ୍କର ନିଜ ବ୍ଲକରେ ଜଡ଼ିତ ଥିବା ଜିପି ଆଡ଼ମିନ୍, ବ୍ଲକ ଆଡ଼ମିନ୍, ଜିଲ୍ଲା ଆଡ଼ମିନ୍, ପ୍ରତ୍ୟେକ ଭାଇମାନେ ଜାଣିବେ ଯେ ଇଏ ଭାଇ ଆମର ପ୍ରତ୍ୟେକ ଦିନ ଆସୁଛନ୍ତି, ନିଜର ପରିଚୟ ଦେଇ ଗୋଟେ ଭଏସ୍ ପିନ୍ ରଖୁଛନ୍ତି, ଗ୍ରୁପ୍ର ଭାଇଚାରା ରଖୁଛନ୍ତି। ଆଜି ମ୍ୟାକ୍ସିମମ୍ ବ୍ଲକ ଗୁଡ଼ିକ ଭାଇଚାରା ଅଭାବରୁ ଦୁର୍ବଳ ହେଇକି ପଡ଼ିଛି। ବହୁତ ଭାଇମାନେ ମହାସଂଘକୁ ଅବହେଳା କରୁଛନ୍ତି, ଜାଣିଶୁଣି କିଛି ଭାଇମାନେ ଅବହେଳା କରୁଛନ୍ତି ଏବଂ କିଛି ବିଶୃଙ୍ଖଳିତ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ଆଗା ନାହିଁ କି ପିଛା ନାହିଁ, ସେମାନେ କାହାରି କଥା ଶୁଣନ୍ତିନି, ବୋଧହୁଏ ନିଜ ଘର ଲୋକଙ୍କ କଥା ବି ଶୁଣୁନଥିବେ, ନିଜ ଘର ପରିବାର କଥା ବି ସେମାନେ ଶୁଣୁନଥିବେ। ସେମାନେ ନିଜେ ଯାହା କରନ୍ତି, ନିଜେ ଯାହା କୁହନ୍ତି, ସେଇଟା ହିଁ ଠିକ୍। ଏଇଭଳି କିଛି ବିଶୃଙ୍ଖଳିତ ଡ୍ରାଇଭର ଭାଇ ବି ଅଛନ୍ତି। ସୁଧୁରି ଯାଅ ଭାଇମାନେ, ସୁଧୁରି ଯାଅ, ନହେଲେ ଆଗାମୀ ଦିନରେ ପିଠିରେ ପଡ଼ିବା ପାଇଁ କେହି ନଥିବେ। ଆଜି ଡ୍ରାଇଭର ସମାଜ ଯଦି ଶୃଙ୍ଖଳିତ ହେବାକୁ ଯାଉଛି, ଶୃଙ୍ଖଳିତ ହେଇଛି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ସଂଗଠନ ଯଦି ଆମମାନଙ୍କ ପାଖରେ ନ ପହଞ୍ଚିଥାନ୍ତା, ତାହେଲେ ଆଜି ଡ୍ରାଇଭର ଭାଇମାନେ ବିଗତ ଦିନରେ ଯେଉଁ ମାଡ଼ ଗାଳି ଖାଉଥିଲେ, ଆଜି ରାସ୍ତାଘାଟରେ ଡ୍ରାଇଭର ଭାଇମାନଙ୍କର ଜୀବନ ଯାଉଥାନ୍ତା। ରାସ୍ତାଘାଟରେ ଡ୍ରାଇଭର ଭାଇମାନଙ୍କର ଜୀବନ ଯାଉଥାନ୍ତା ଅକାରଣେ, ଜନସାଧାରଣ ପିଟିକି ମାରି ଦେଇଥାନ୍ତେ। ଧ୍ୟାନ ରଖିବେ ସେଇ ଭାଇମାନେ, ଯେଉଁ ଭାଇମାନେ ମହାସଂଘକୁ ଅବହେଳା କରୁଛନ୍ତି, ଯେଉଁ ଭାଇମାନେ ମହାସଂଘକୁ ଅକାରଣେ ଅବହେଳା କରୁଛନ୍ତି, ଜାଣି ଶୁଣି ଅବହେଳା କରୁଛନ୍ତି, ଧ୍ୟାନ ଦିଅନ୍ତୁ। ସେ ବିଗତ ଦିନ ଆପଣଙ୍କର ଫେରି ନ ଆସୁ। ଯଦି ମହାସଂଘରେ ଜଡ଼ିତ ହେଇକି ରହିଛନ୍ତି, ମହାସଂଘର ନୀତି ନିୟମ ଆପଣଙ୍କୁ ଜଣା ହେଇଛି, ମହାସଂଘର ନୀତି ନିୟମରେ ରୁହନ୍ତୁ, ଭାଇଚାରା ବନେଇକି ରୁହନ୍ତୁ ଏବଂ ମହାସଂଘରେ ଭାଇମାନଙ୍କ ସହିତ ଭଲ ପାଇବା ରଖି ଜଗନ୍ନାଥଙ୍କର କୃପା ଗ୍ରହଣ କରନ୍ତୁ। ଆଜି ସେତିକି ଯଦି ଆମେ କରୁଥିବା, ସେଇ ଜଗନ୍ନାଥ ମହାପ୍ରଭୁ ଆମକୁ ସେତିକି କଲ୍ୟାଣ କରିବେ। ଯୁଆଡ଼େ ବି ଯିବା, ଆମେ ଭଲରେ ଯିବା, ଭଲରେ ଆସିବା। ଭାଇମାନଙ୍କ ପ୍ରତି ଭଲ ପାଇବା ରହିବ, ଭାଇମାନଙ୍କର ଆଶୀର୍ବାଦ ରହିବ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ ଏବଂ ଆମର ଏ ରକ୍ଷା କବଚ ଆମର ବର୍ଦ୍ଦି ପାଇଁ ଆମେ ସୁରକ୍ଷିତ ରହିବା। ବହୁତ ଡ୍ରାଇଭର ଭାଇମାନେ ଅଛନ୍ତି, ଏ ବର୍ଦ୍ଦିଟାକୁ, ଗୋଟେ ମିନିଟ୍ ଭାଇମାନେ, ବହୁତ ଭାଇମାନେ ଅଛନ୍ତି, ଏ ବର୍ଦ୍ଦିକି ମଧ୍ୟ ବହୁତ ଅବହେଳା କରୁଛନ୍ତି। କେଉଁ ଡ୍ରାଇଭର ଭାଇ ଏ ବର୍ଦ୍ଦିକୁ ପଲିଥିନରେ ପୁରେଇ ସିଟ୍ ପଛଆଡ଼କୁ ଫିଙ୍ଗି ଦେଲାଣି ତ କିଏ ଡ୍ରାଇଭର ଭାଇ ତାକୁ ଆଇରନ୍ ମାରି ସିଟ୍ ତଳେ, ଗାଣ୍ଡି ତଳେ ଜାକିକି ରଖିଲାଣି। ଭାଇମାନଙ୍କୁ ବହୁତ କଷ୍ଟ ଲାଗେ ନାଇଁ? ଧନ୍ୟରେ ଡ୍ରାଇଭର ଭାଇ, ଆପଣମାନଙ୍କୁ ଧନ୍ୟ କହିବ। ଆପଣମାନଙ୍କୁ, ଯେଉଁ ଡ୍ରାଇଭର ଭାଇମାନେ ଏଇରକମ କରୁଛନ୍ତି, ଆପଣମାନଙ୍କୁ ଧନ୍ୟ କହିବ। କେଉଁ ଭଳି ଶିକ୍ଷା ଆପଣମାନଙ୍କର? ଯେଉଁ ଡ୍ରାଇଭର ଭାଇମାନେ ସିଟ୍ ପଛଆଡ଼କୁ ବର୍ତ୍ତିକି ପଲିଥିନରେ ଗୁଡ଼େଇ ଫିଙ୍ଗି ଦେଉଛନ୍ତି ଆଉ ଗାଣ୍ଡି ତଳେ ଜାକିକି ରଖୁଛନ୍ତି, ବର୍ଦ୍ଦିଟା ପିନ୍ଧିବା ପାଇଁ କଷ୍ଟ ଲାଗୁଛି, ଆଉ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ହେଁ, ମହାସଂଘରେ ଜଡ଼ିତ ଅଛେ, ସାହାଯ୍ୟ କରିବେନି? ମହାସଂଘରେ ଆମେ ଜଡ଼ିତ ହେଇକି ରହିଛେ, ବର୍ଦ୍ଦିଟା ଖୋଲି ପିନ୍ଧିଦେବା, ସାହାଯ୍ୟଟା ମାଗିଦେବା, ଭାଇମାନେ ତ ସାହାଯ୍ୟ କରିବେ ଆଉ କ'ଣ? ଛି ଛି ଛି। ମହାସଂଘରେ ଜଡ଼ିତ ଯଦି ହେଇକି ରହିଛନ୍ତି, ମହାସଂଘର ଭଲ ପାଇବା ଗ୍ରହଣ କରନ୍ତୁ। ମହାସଂଘରେ ଯେଉଁ ବାର୍ତ୍ତା ପଡ଼ୁଛି, ଯେଉଁ ଜିଲ୍ଲା, ଯେଉଁ ବ୍ଲକରେ ଯେଉଁ ଭାଇମାନେ ହେଇଥାନ୍ତୁ, ମହାସଂଘରେ ଯେଉଁ ବାର୍ତ୍ତା ଗୁଡ଼ିକ ପଡ଼ୁଛି, ରାଜ୍ୟ କମିଟି ତରଫରୁ ହେଉ, ଜିଲ୍ଲା କମିଟି ତରଫରୁ ହେଉ, ବାର୍ତ୍ତା ଗୁଡ଼ିକୁ ଶୁଣନ୍ତୁ, ବୁଝନ୍ତୁ, କିଛି ଶିଖନ୍ତୁ। ଏ ବର୍ଦ୍ଦିକୁ ସମ୍ମାନ ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରି ଯଦି ପ୍ରତ୍ୟେକ ଦିନ ସକାଳେ ଡ୍ୟୁଟି ଯିବା ପୂର୍ବରୁ ଏ ବର୍ଦ୍ଦିକୁ ନମସ୍କାରଟା ମାରି ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାଉଥିବେ ନା, ଜଗନ୍ନାଥଙ୍କ ମହାପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିବେ। ଯୁଆଡ଼େ ବି ଯିବେ, ସୁରକ୍ଷିତରେ ଯିବେ, ସୁରକ୍ଷିତରେ ଆଇବେ। ରାଜ୍ୟ ସମ୍ପାଦକ ଭାଇ ଚୈତନ୍ୟ ଭାଇ, ନମସ୍କାର ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଆସି ମୋ ଲାଇଭ୍ ଭିଡ଼ିଓଟି ଦେଖୁଛନ୍ତି। ମୁଁ ପୁନର୍ବାର ଆପଣଙ୍କୁ ମୋର ଯୋଡ଼ିଆ ସ୍ତରରେ ପ୍ରଣାମ। ମହାସଂଘର ସେଇ ଭାଇମାନଙ୍କୁ ମୋର ଅନୁରୋଧ, ହାତ ଯୋଡ଼ି ଅନୁରୋଧ, ଏ ବର୍ଦ୍ଦିକୁ ପିନ୍ଧି ଗାଡ଼ି ଚଲାନ୍ତୁ। ବର୍ଦ୍ଦିକି ପିନ୍ଧି ଗାଡ଼ି ଚଲାନ୍ତୁ। ଏ ବର୍ଦ୍ଦିକୁ ଅସମ୍ମାନ କରନ୍ତୁ। ଏ ବର୍ଦ୍ଦିକି ଯେଉଁ ଭାଇମାନେ ଅସମ୍ମାନ କରୁଛନ୍ତି ନା, ସେଇ ଭାଇମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ଆଉ ବହୁତ କିଛି ବ୍ଲକର ଭାଇମାନେ ଅଛନ୍ତି, ଚିକିମିକିଆ ଡ୍ରେସ୍ ପିନ୍ଧି ଗାଡ଼ି ଚଲାଇବେ। ବାଟଘାଟରେ ଯଦି ଗାଡ଼ି ଖରାପ ହେଲା, ଗାଡ଼ି ତଳୁ ବର୍ଦ୍ଦିଟା ଖୋଲିବେ, ଆଇରନ୍ ଭାଙ୍ଗ ଯାଇନଥିବ, ନହେଲେ ସିଟ୍ ପଛଆଡ଼ୁ ବର୍ଦ୍ଦିଟା ଖୋଲିବେ, ଆଇରନ୍ ଭାଙ୍ଗ ଯାଇନଥିବ, ବର୍ଦ୍ଦିଟା ପିନ୍ଧିଦେବେ, ଭଏସ୍ ପିନ୍ ଟିକେ ଦେଇଦେବେ, ଭିଡ଼ିଓଟେ କରିଦେବେ, ସାହାଯ୍ୟଟେ ମାଗିଦେବେ। ଭାଇମାନେ, ମହାସଂଘର ଟିକେ ନୀତି ନିୟମ ବୁଝନ୍ତୁ। ମହାସଂଘ ଟିକେ ବଡ଼ ଭାଇମାନଙ୍କର କଥାକୁ ଗ୍ରହଣ କରନ୍ତୁ। ଖାଲି ମହାସଂଘରେ ଯୋଡ଼ି ହେଇକି ଖାଲି ସାହାଯ୍ୟ ପାଇବେ ବୋଲି ଆଶା ରଖନ୍ତୁନି। ଖାଲି ମହାସଂଘରେ ଯୋଡ଼ି ହେଇ କିଛି ପାଇବେ ବୋଲି ଆଶା ରଖନ୍ତୁନି। ପାଇବାର ଆଶା ନେଇ ସଂଘରେ ମିଶନ୍ତୁନି। ପାଇବାର ଆଶା ନେଇ ସଂଘରେ ଜଡ଼ିତ ହୁଅନ୍ତୁନି। କିଛି କରିବାର ଇଚ୍ଛା ଶକ୍ତି ନେଇ ସଂଘରେ ଜଡ଼ିତ ହୁଅନ୍ତୁ, କିଛି ସାହାଯ୍ୟର ମନୋବୃତ୍ତି ନେଇ ସଂଘରେ ଜଡ଼ିତ ହୋଇ ରୁହନ୍ତୁ, ତାହେଲେ ସଂଗଠନ ଆଗକୁ ଯିବ, ନିଜେ ଆଗକୁ ଯିବେ, ନିଜ ପଞ୍ଚାୟତର ସଦସ୍ୟକୁ ଆଗକୁ ବଢ଼େଇ ପାରିବେ। ମହାସଂଘ ସଂଗଠନ ମହାସମୁଦ୍ର। ଏଠି ସବୁ ପ୍ରକାର ଡ୍ରାଇଭର ଭାଇ ଅଛନ୍ତି, ସମସ୍ତ ହଜାର ପ୍ରକାର ଡ୍ରାଇଭର ଭାଇମାନଙ୍କୁ ହଜାର ପ୍ରକାର ମନ। କିଏ ନିଜ ଦେହରୁ ରକ୍ତ ଦେଇଦେଲାଣି, କି ଯେ କିଏ ଡ୍ରାଇଭର ଭାଇ ପାଖରେ ରାତି ଅଧରେ ବସି, ରାତି ପାହିବା ପର୍ଯ୍ୟନ୍ତ ବସି ସେ ଡ୍ରାଇଭର ଭାଇକୁ ସାହାଯ୍ୟ କଲାଣି। ବହୁତ ପ୍ରକାର ସାହାଯ୍ୟ, ସେ ସାହାଯ୍ୟକୁ ଗଣି ହେବନି। ଯେଉଁ ପ୍ରକାର ବହୁତ ଗୁଡ଼ିଏ ଜିଲ୍ଲା, ବହୁତ ଗୁଡ଼ିଏ ବ୍ଲକରୁ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି, ସେ ସାହାଯ୍ୟକୁ ଗଣି ହେବ ନାହିଁ। ଏମିତି ଭାବରେ ସାହାଯ୍ୟ ସହଯୋଗ କରୁଛନ୍ତି, ଛୋଟ ପିଲା ପାଖରୁ ଆରମ୍ଭ କରିକି ନିଜ ମାନେ ଡ୍ରାଇଭର ପରିବାର, ବାପା ମା, ଭାଇ ଭଉଣୀ, ଏମିତି ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେ ସାହାଯ୍ୟ ସହଯୋଗ ଗଣି ହେବନି। କିନ୍ତୁ ସେଇ ଭିତରେ ବି କିଛି ଭାଇମାନେ ଅଛନ୍ତି, ଯେଉଁମାନେ ନା ଭିଡ଼ିଓ ଦେଖୁଛନ୍ତି, ନା ଭଏସ୍ ପିନ୍ ଶୁଣୁଛନ୍ତି, ନା ମହାସଂଘ ପ୍ରତି ତାଙ୍କର ଭଲ ପାଇବା ଅଛି। ଏମିତିକି କିଛି ଭାଇ ଅଛନ୍ତି, ମହାସଂଘରେ ଯେତେବେଳେ ଜଡ଼ିତ ହେଲେ, ସେମାନେ ଡ୍ରାଇଭର ଅଛନ୍ତି, ଡ୍ରାଇଭର ଲାଇସେନ୍ସ ଥିଲା, ଡ୍ରାଇଭିଂ କରୁଥିଲେ। ଏବେ ସେମାନେ ଦୋକାନ ଖଣ୍ଡ ଖଣ୍ଡ କରି ପକେଇଛନ୍ତି, ଆଉ ଗାଡ଼ି ଚଲାଉନାହାନ୍ତି। ତାଙ୍କର ଧନ ସମ୍ପତ୍ତି ଅଧିକା ହେଇଗଲାଣି, ସେମାନେ ଆଉ ଗରିବ ନାହାନ୍ତି। ସେମାନେ ଆଉ ମହାସଂଘକୁ ଧ୍ୟାନ ଦେଉନାହାନ୍ତି। ଆଉ ମୁଁ ତ ଏଇନା ଗାଡ଼ି ଚଲାଉନାହିଁ, ଦୋକାନ ଖଣ୍ଡ କରିକି ବସିଛି, ମୋର ତ ଭଲ ରୋଜଗାର ହେଉଛି। ଆଉ ସେମାନେ ଆଉ ମହାସଂଘକୁ ଧ୍ୟାନ ଦେଉନାହାନ୍ତି। ମୁଁ ଭାବୁଛି ସେଇ ଡ୍ରାଇଭର ଭାଇମାନଙ୍କୁ ସଂଗଠନରୁ ବାହାର କରିଦେବା ଦରକାର। କିନ୍ତୁ କ'ଣ କରିବା, ଆମେ ତ ନିଜେ ପାରିବାନି ବାହାର କରି। ବଡ଼ ଭାଇମାନଙ୍କର ଆଦେଶ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ସଂଗଠନ ଆମେ କାହାକୁ, ଆମେ ସଂଗଠନରେ ଯୋଡ଼ି ପାରିବା, କିନ୍ତୁ କାହାକୁ ବାହାର କରିପାରିବା ନାହିଁ। ମହାସଂଘରେ ଯେତେବେଳେ ଆମେ ପ୍ରତ୍ୟେକ ସଦସ୍ୟଙ୍କୁ ଯୋଡ଼ୁଛୁ, ସଂଘର ନିୟମ ସହିତ ସଂଘର ବର୍ଦ୍ଦି ବାବଦରେ ପୁରା ଅନର୍ଗଳ ଟିକିନିକି ବୁଝାଉଛୁ, ବୁଝେଇକି ମହାସଂଘରେ ଜଡ଼ିତ କରୁଛୁ। କିନ୍ତୁ ଯେତେବେଳେ ମହାସଂଘରେ ଜଡ଼ିତ ହେଇଯାଉଛନ୍ତି ଭାଇମାନେ କିଛି ପାଇବା ଆଶାରେ, ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମହାସଂଘର ଗୋଟେ ଗୋଟେ କାର୍ଯ୍ୟ ହେଉଛି, ଯେମିତିକି ଆଜି ଆସୁଛି ଆମର ଡ୍ରାଇଭର ଦିବସ, କିମ୍ବା ରକ୍ତଦାନ ଶିବିର, କିମ୍ବା ଆଉ କ'ଣ ରଥଯାତ୍ରା, ଏଇଭଳି କାର୍ଯ୍ୟକ୍ରମରେ ଯେତେବେଳେ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମଗାଉଛି ମିଳିମିଶି କିଛି କାର୍ଯ୍ୟ କରିବା ପାଇଁ, ସେମାନେ ଦେଖୁଛନ୍ତି ଆମେ ମହାସଂଘରୁ ତ କିଛି ପାଉନୁ, ଖାଲି ଦେଉଛୁ। ତେଣୁ ଅବହେଳା କରିକି ସେମାନେ ବସିଗଲେ। ଆଉ ପିନ୍ ଶୁଣିବା ନା କାହିଁକି, ଶୁଣିବା କାହିଁକି, ଦେବା କାହିଁକି? ଭାଇମାନେ, ମହାସଂଘରୁ ପାଉନାହାନ୍ତି ବୋଲି କିଏ କହିଲା? ମହାସଂଘରେ ଆପଣ ବହୁତ କିଛି ପାଉଛନ୍ତି। ମହାସଂଘରେ ଜଡ଼ିତ ରହି ଆପଣ ବିଶ୍ୱାସ ପାଇଛନ୍ତି, ଭରସା ପାଇଛନ୍ତି, ଆଶୀର୍ବାଦ ପାଉଛନ୍ତି। ବିଗତ ଦିନରେ ଆପଣମାନେ ରାସ୍ତାଘାଟରେ ଅଭଦ୍ର ଭାଷାରେ ଗାଳି ଶୁଣୁଥିଲେ, ବର୍ତ୍ତମାନ ନା ଶୁଣୁନାହାନ୍ତି। ବର୍ତ୍ତମାନ ଜୟ ଜଗନ୍ନାଥ ଶୁଣୁଛନ୍ତି। ବିଗତ ଦିନରେ ରାସ୍ତାଘାଟରେ ମାଡ଼ ଖାଉଥିଲେ, ବର୍ତ୍ତମାନ ଆପଣଙ୍କ ଦେହରେ ହାତ ଦେବା ପାଇଁ କେହି ନାହିଁ। ଆପଣମାନେ ଜାଣିଛନ୍ତି, ଆପଣ ଗାଡ଼ି ଚଲାଇବା ସମୟରେ ଯଦି ମହାସଂଘର ବର୍ଦ୍ଦି ଆପଣଙ୍କ ଦେହରେ ଥିବ ନା, ପୋଲିସ ପ୍ରଶାସନ ବି ଆପଣଙ୍କୁ ଗାଡ଼ି ହାତ ମାରିକି ଅଟକେଇବେ ନାହିଁ। କାରଣ ପୋଲିସ ପ୍ରଶାସନ ବି ଜାଣିଛନ୍ତି, ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ମହାସଂଘର ବର୍ଦ୍ଦି ପିନ୍ଧିଥିବା ପ୍ରତ୍ୟେକ ଡ୍ରାଇଭର ଭାଇମାନେ, ତାଙ୍କର ଗାଡ଼ିର କାଗଜପତ୍ର ଓକେ ଥିବ, ତାଙ୍କର ଲାଇସେନ୍ସ ବି ଓକେ ଥିବ। ସେମାନେ ବି ଜାଣିଗଲେଣି। କିନ୍ତୁ କିଛି ବିଶୃଙ୍ଖଳିତ ଡ୍ରାଇଭର ଭାଇ ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ମହାସଂଘରେ ଜଡ଼ିତ ରହି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଟିକେ ମିଳୁଛି, ଯେଉଁ ସାହାଯ୍ୟ ସହଯୋଗଟେ ମିଳୁଛି, ସେଇ ଜଗନ୍ନାଥଙ୍କ କୃପା। ସେ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ଭାଇମାନେ ନିହାତି ଚେଷ୍ଟା କରନ୍ତୁ। ସଂଘରେ ଯଦି ଜଡ଼ିତ ରହୁଛନ୍ତି, ତାହେଲେ ସାହାଯ୍ୟର ମନୋବୃତ୍ତି ନେଇକି ଜଡ଼ିତ ରୁହନ୍ତୁ, ଯେ ମୁଁ ନିହାତି ପ୍ରତ୍ୟେକ ଦିନ କିଛି ଭାଇଙ୍କୁ ସାହାଯ୍ୟ କରିବି, କିଛି ନହେଲେ ପ୍ରତ୍ୟେକ ଦିନ 2 ଜଣଙ୍କୁ ସାହାଯ୍ୟ କରିବି। ଡ୍ରାଇଭର ଭାଇ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ପ୍ରତ୍ୟେକ ଦିନ 2 ଜଣଙ୍କୁ ସାହାଯ୍ୟ କରିବି। ଯଦି ଏଇ ମନୋବୃତ୍ତି ରହିବ ନା, ପ୍ରତ୍ୟେକ ଦିନ ମୁଁ 2 ଜଣଙ୍କୁ ସାହାଯ୍ୟ କରିବି, ସେଇ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆପଣମାନେ କେବେ ଅସୁବିଧାରେ ପଡ଼ିବେନି। ଆଉ ଯଦି ଅସୁବିଧାରେ ପଡ଼ନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ କାହାକୁ ନା କାହାକୁ ପଠାଇବେ ଆପଣଙ୍କ ପାଖକୁ, ଆପଣଙ୍କୁ ସେ ସାହାଯ୍ୟ କରିକି ଯିବେ। ଆପଣମାନେ ଜାଣିଛନ୍ତି, ଆଜି ଯଦି ଆମେ ଜୀବିତ, ଆଜି ଯଦି ଆମେ ଜୀବିତ ଅଛେ, ତାହେଲେ ସେ ଜଗନ୍ନାଥ ମହାପ୍ରଭୁ ଆମ ଅନ୍ତରାତ୍ମାରେ ଅଛନ୍ତି ବୋଲି ଆମେ ଆଜି ଜୀବିତ ଅଛେ। ଜଗନ୍ନାଥ ମହାପ୍ରଭୁ ଯଦି ଆମ ଅନ୍ତରାତ୍ମାରୁ ପଳେଇଯିବେ ନା, ନା ମୋର ପରିଚୟ ରହିବ, ନା ମୋ ଏ ଶରୀର ରହିବ, କିଛି ରହିବନି। କିନ୍ତୁ ସେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଯାହା ବି ଆମେ ପାଉଛୁ, ଯାହା ବି ଆଜି ସଂସାରରେ ରହୁଛୁ, ଆମେ କହୁଛୁ ଆମ ବାପା ମା ଭାଇ ଭଉଣୀ ପୁଅ ଝିଅ ସବୁ, ଆଜି ଏତେ ଧନ ରୋଜଗାର କରିଦେଲି, କାଲି ସେତେ ଧନ ରୋଜଗାର କରିଦେଲି, କିଛି ନାହିଁ କାହାର। ଆସିଛି ଏକା, ଯିବି ଏକା, କିଛି ନେଇକି ଆସିନାହିଁ, କିଛି ନେଇକି ଯିବି ନାହିଁ, କିନ୍ତୁ ଏତେ ଗର୍ବ ଅହଙ୍କାର କାହିଁ? ମୁଁ ଜାଣିନାହିଁ ମୁଁ କେବେ ମରିବି। ଆଜି ଏଇଠି ବସିଛି, କେତେବେଳେ ମୋ ଜୀବନ ଯିବ ମୁଁ କହିପାରିବିନି। କିନ୍ତୁ ଯଦି ମୁଁ କିଛି କାହା ପାଇଁ ଭଲ କାମ କରିଥିବି, ସେ ଜଗନ୍ନାଥଙ୍କ କୃପାରୁ ମୋ କର୍ମଫଳ ତ ଟିକେ କିଛି ଭଲ ହେଇପାରିବ। ଆମେ ସମସ୍ତେ ବର୍ତ୍ତମାନ ପରୀକ୍ଷା ହଲ୍ରେ ଅଛୁ, ଆପଣମାନେ ଜାଣିଛନ୍ତି। ରମାକାନ୍ତ ଭାଇ ନମସ୍କାର, ଭାଇ ବାବୁଲି ଭାଇ ନମସ୍କାର। ଆମେ ସମସ୍ତେ ପରୀକ୍ଷା ହଲ୍ରେ ଅଛୁ, ପରୀକ୍ଷା ଦେଉଛୁ। କେମିତି ଜାଣିଛନ୍ତି? ଯେମିତି ସ୍କୁଲରେ ଆପଣମାନେ ସମସ୍ତେ ପାଠ ପଢ଼ିଥିବେ, ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲେ, ବର୍ଷର 6 ମାସ ଥରେ, ବର୍ଷର ଥରେ ପରୀକ୍ଷା ହୁଏ ସ୍କୁଲରେ। ସ୍କୁଲରେ ଯେତେବେଳେ ପରୀକ୍ଷା ହୁଏ, ଆପଣ କ୍ୱେଶ୍ଚନ୍ ପେପର୍ ପାଇବେ ଏବଂ ଆନ୍ସର୍ ଲେଖିବା ପାଇଁ ପେପର୍ ପାଇବେ, କ୍ୱେଶ୍ଚନ୍ର ଆନ୍ସର୍ ଲେଖିବେ। ଆପଣମାନେ ଆନ୍ସର୍ ଲେଖୁଥିବା ସମୟରେ ସେଇ ହଲ୍ରେ ପଡ଼ିଥିବା ଟିଚର୍ ଗାଇଡ଼ରେ ରୁହନ୍ତି। ଆଉ କିଛି ପିଲା କ୍ୱେଶ୍ଚନ୍ର ଠିକ୍ ଆନ୍ସର୍ ବି ଲେଖନ୍ତି, କିଛି ପିଲା କ୍ୱେଶ୍ଚନ୍ର ଭୁଲ ଆନ୍ସର୍ ବି ଲେଖନ୍ତି। ଟିଚର୍ ଜଣକ ଭୁଲ ଆନ୍ସର୍ ଲେଖୁଥିବା ପିଲାକୁ ବି କିଛି କୁହନ୍ତିନି, ଠିକ୍ ଆନ୍ସର୍ ଲେଖୁଥିବା ପିଲାକୁ ବି କିଛି କୁହନ୍ତିନି। କିନ୍ତୁ ପରୀକ୍ଷା ସରିଲା ପରେ ଯେତେବେଳେ ଟିଚର୍ମାନେ ପରୀକ୍ଷା ଖାତା ଦେଖି ମାର୍କିଂ କରନ୍ତି, ପରୀକ୍ଷା ଫଳ ବାହାରେ, ସେତେବେଳେ ଜଣାପଡ଼େ ଯେ କେଉଁ ପିଲା ଠିକ୍ ଆନ୍ସର୍ ଲେଖିଥିଲା, କେଉଁ ପିଲା ଭୁଲ ଆନ୍ସର୍ ଲେଖିଥିଲା। ତା ଫଳଟା ସେତେବେଳେ ସେ ମିଳେ। ଆମର ଫଳଟା କେତେବେଳେ ମିଳିବ ଜାଣିଛନ୍ତି? ଆମର ଫଳଟା ମିଳିବ ଆମେ ମଲା ପରେ। ବର୍ତ୍ତମାନ ଆମେ ସମସ୍ତେ ପରୀକ୍ଷା ହଲ୍ରେ ଅଛୁ, ଆଉ ଆମର ଟିଚର୍ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମର ଟିଚର୍ କିଏ? ଆମର ଟିଚର୍ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମକୁ ଧରାପୃଷ୍ଠକୁ ଛାଡ଼ିଛନ୍ତି କେବଳ ଆମକୁ ପରୀକ୍ଷା ଦେବା ପାଇଁ, ଯେ ସବୁ ପ୍ରାଣୀଙ୍କ ଭିତରେ ମୁଁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ କରି ଛାଡ଼ିଲି, ତାକୁ ବିବେକ ଦେଲି, ତା ମନ ଦେଲି, ଏବଂ ତାକୁ ସର୍ବଶ୍ରେଷ୍ଠ ପ୍ରାଣୀ କରିକି ଛାଡ଼ିଲି, ବୁଦ୍ଧି ଦେଲି। ତେଣୁ ଏଇ ବୁଦ୍ଧି ବିବେକ ମନକୁ ଦେଇକି ଆମକୁ ସର୍ବଶ୍ରେଷ୍ଠ ପ୍ରାଣୀ କରିକି ଛାଡ଼ିଲେ। ଆମେ କ'ଣ କରୁଛୁ? ଆମେ ଜନ୍ମ ହେବା ପାଖରୁ ମରିବା ପର୍ଯ୍ୟନ୍ତ ଆମେ କ'ଣ କରୁଛୁ, ଭୁଲ କରୁଛୁ କି ଠିକ୍ କରୁଛୁ, ସେ ସବୁ ଦେଖୁଛନ୍ତି। ଆପଣମାନେ କହିବେ ଜଗନ୍ନାଥ ମହାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ସେ ତ ସବୁ ଦେଖୁଛନ୍ତି, ଆମକୁ ତ ଠିକ୍ ବାଟରେ ଚଲେଇ ପାରନ୍ତେ, କାହିଁ ଚଲେଇବେ? ପରୀକ୍ଷା ହଲ୍ରେ ଟିଚର୍ କ'ଣ ଯିଏ ଭୁଲ ଆନ୍ସର୍ ଲେଖୁଥାଏ ସେ ପିଲାକୁ କୁହନ୍ତି କି ଯେ ଭୁଲ ଆନ୍ସର୍ ଲେଖୁଛୁ ଠିକ୍ ଲାଗେ? ସେୟା କରନ୍ତିନି ନା। ତେଣୁ ଜଗନ୍ନାଥ ମହାପ୍ରଭୁ ଆମକୁ ବି କହିବେନି ଯେ ଭୁଲ ବାଟରେ ଯାଉଛି, କିନ୍ତୁ ଆମେ ନିଜେ ଚେଷ୍ଟା କରିବା ଠିକ୍ ବାଟରେ ଯିବା ପାଇଁ। ତେଣୁ ଆମେ ଯେଉଁ ପରୀକ୍ଷା ଦେଉଛୁ ବର୍ତ୍ତମାନ, ଆମେ ଯଦି ସଦାସର୍ବଦା ଚେଷ୍ଟା କରିବା ଠିକ୍ ବାଟରେ ଯିବା ପାଇଁ, ପ୍ରତ୍ୟେକ ଦିନ କିଛି ସାହାଯ୍ୟ ସହଯୋଗ କରିବା ପାଇଁ, ଆମର ଫଳାଫଳଟା ମିଳିବ। ଆମେ ମଲା ପରେ ଆମର କର୍ମର ଯେତେବେଳେ ହିସାବ ହେବ ନା, ଇଏ କେତେ ଭଲ କାମ କରିଛି, କେତେ ଖରାପ କାମ କରିଛି, ସେଠି ଯେତେବେଳେ କର୍ମର ହିସାବ ହେବ, ସେତେବେଳେ ଆମର ଫଳାଫଳଟା ମିଳିବ। କାହାରି କର୍ମଫଳ କେଣେ ଯିବନି, ନା ପୂର୍ବରୁ ଯାଇଥିଲା ନା ଏବେ ଯିବ, ନା ଭଗବାନଙ୍କର କର୍ମଫଳ ଯାଇଥିଲା ନା ମଣିଷର ଯିବ। ଭଗବାନ ବି ଆପଣମାନେ ଜାଣିଛନ୍ତି, ଅଯୋଧ୍ୟାରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ତାଙ୍କର କର୍ମ ସେ କରିଥିଲେ ଯାହା, ତାର ଫଳପ୍ରାପ୍ତି ସେ ନିଶ୍ଚିତ ପାଇଛନ୍ତି। ସେ ଭଗବାନ ହେଲେ ବି କଥାରେ ନାହିଁ କି, ଏ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଆମେ ଜାଣିଛୁ ଦିନେ ନା ଦିନେ ଆମେ ମରିବା। କେତେବେଳେ ମରିବା ଆମେ କହିପାରିବାନି, କିନ୍ତୁ ଯେତେଦିନ ବଞ୍ଚିଛେ ତ ସମସ୍ତଙ୍କ ପାଇଁ କିଛି ଭଲ କାମ କରିବା। ଆଉ ଏତେ ସୁନ୍ଦର ଯଦି ପ୍ଲାଟଫର୍ମ ଆମ ପାଖରେ ପହଞ୍ଚିଛି, ତାହେଲେ ଏ ସଂଗଠନରେ ରହି, ଏ ପ୍ଲାଟଫର୍ମ ରହି ଆମେ ସାହାଯ୍ୟ ସହଯୋଗ ନ କରିକି କେମିତି ରହିପାରିବା? କେମିତି ଅବହେଳା କରିପାରିବା? କରିପାରିବାନି ନା। ଯେତେ ଯଥା ସମ୍ଭବ ଯେତେ ପାରିବା ଆମେ ସାହାଯ୍ୟ ସହଯୋଗ କରିବା। ରାଗ, ହିଂସା, ଈର୍ଷା ରଖିବା ନାହିଁ, କାରଣ ଏ ସଂଗଠନ ସତ୍ୟ, ଧର୍ମ, ନ୍ୟାୟର ସଂଗଠନ, ତାକୁ ବୁଝିବା ଦରକାର। ରଞ୍ଜିତ ରାଉତ ଭାଇ, ନମସ୍କାର ଭାଇ। ତ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ ଯେଉଁ ବାର୍ତ୍ତାଟି ଦେଲି। ଆମେ ସମୟକୁ ଜଗିବା। ସେ ସମୟ ଅନୁସାରେ ରାଜ୍ୟ ସଭାପତିଙ୍କର ଯେଉଁ ବାର୍ତ୍ତା ରୁହେ, ପ୍ରମୋଦ ମହାନ୍ତ ଭାଇ, ନମସ୍କାର ଭାଇ, ଯେ ଆପଣମାନେ ପ୍ରଥମେ ନିଜ ଘର ପରିବାରକୁ ଦେଖନ୍ତୁ, ତାପରେ ନିଜ ଜୀବିକାକୁ ଦେଖନ୍ତୁ, ତାପରେ ସଂଗଠନକୁ ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଯେହେତୁ ସଂସାର ଭିତରେ ଅଛେ, ନିଜର ସଂସାରକୁ ଦେଖିବା, ନିଜର ଜୀବିକାକୁ ଦେଖିବା, କାରଣ ନିଜର ଜୀବିକାକୁ ନ ଥିଲେ ନିଜର ସଂସାରକୁ ପରିଚାଳନା କରିପାରିବା ନାହିଁ। ଏବଂ ସବୁ ପରେ କିଛି ସମୟ ବାହାର କରି ଆମେ ସଂଗଠନକୁ ଯଦି ଦେଖିବା, କିଛି ଭାଇଙ୍କୁ ସାହାଯ୍ୟ ସହଯୋଗ କରିବା, ସଂଘର କ'ଣ ବାର୍ତ୍ତା ଆସୁଛି ତାକୁ ଶୁଣିବା, ନିଜେ ବୁଝିବା ଏବଂ ଅନ୍ୟକୁ ବୁଝାଇବା, ନିଜ ସଦସ୍ୟ ଭାଇମାନଙ୍କୁ ବୁଝାଇବା, ସଦସ୍ୟମାନଙ୍କୁ ଏକତା କରିକି ରଖିବା, ତାହେଲେ ସଂଗଠନ ଆଉ ଦୁଇ ପାଦ ଆଗକୁ ବଢ଼ିବ। ଆମେମାନେ ଦୁଇ ପାଦ ଆଉ ଆଗକୁ ବଢ଼ିବା। ତ ନିଶ୍ଚିତ ଭାବରେ 11:30ରେ ଲାଇଭ୍ ଆରମ୍ଭ କରିଥିଲି, 12:30 ହେବାକୁ ଯାଉଛି। ଆହୁରି କିଛି ବାର୍ତ୍ତା ଦେବା ପାଇଁ ତ ଇଚ୍ଛା ଥିଲା, କିନ୍ତୁ ଭାଇମାନେ ବୋର୍ ହେଇଯିବେ ଯେଉଁମାନେ ଲାଇଭ୍ ଦେଖୁଥିବେ। ତ ନିଶ୍ଚିତ ଭାବରେ ମୋର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନଙ୍କୁ ବିନମ୍ର ଅନୁରୋଧ, ମହାସଂଘରେ ଯଦି ଯୋଡ଼ି ହେଇକି ରହିଛନ୍ତି, ମହାସଂଘର ନୀତି ନିୟମରେ ରୁହନ୍ତୁ, ମହାସଂଘର ଭାଇଚାରା ବନେଇକି ରୁହନ୍ତୁ। କାରଣ ଗୋଟିଏ ପଞ୍ଚାୟତରୁ ଏଇ ସଂଗଠନ ଆରମ୍ଭ ହେଇ ଭାଇଚାରା ମାଧ୍ୟମରେ ଆଜି 30 ଜିଲ୍ଲା 314 ବ୍ଲକର ବିସ୍ତାର ଲାଭ କରିବା ସହିତ ଆହୁରି 10ଟି ରାଜ୍ୟରେ ବିସ୍ତାର ଲାଭ କରିସାରିଛି। ବାହାର ରାଜ୍ୟରୁ ଯେଉଁ ଡ୍ରାଇଭର ଭାଇମାନେ ଓଡ଼ିଶାକୁ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଓଡ଼ିଶାର ଡ୍ରାଇଭର ଭାଇମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ସେଭଳି ଓଡ଼ିଶା ରାଜ୍ୟରୁ ଯେଉଁ ଭାଇମାନେ ବାହାରକୁ ଯାଉଛନ୍ତି, ଅସୁବିଧାରେ ପଡ଼ିଲେ ସେ ଭାଇମାନେ ବି ଓଡ଼ିଶାର ଭାଇଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଇଏ ହେଉଛି ବନ୍ଧୁତାର ପରିଚୟ, ଭାଇଚାରାର ପରିଚୟ। ତେଣୁ ଆମେ ସମସ୍ତେ ଭାଇଚାରାର ବାର୍ତ୍ତା ବାଣ୍ଟିବା, ଭାଇଚାରାର କଥା କହିବା, ନିଜ ନିଜ ଭାଇମାନଙ୍କ ଭିତରେ ଭାଇଚାରା ରଖିବା, ଭଲ ପାଇବା ରଖିବା। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସଂଗଠନ, ତେଣୁ ଏଇ ସଂଗଠନକୁ ଭଲ ପାଇବା ରଖି, ଭାଇଚାରା ରଖି କେମିତି ଆଗକୁ ନିଜେ ବଢ଼ିବା, ଆମର ଭାଇମାନଙ୍କୁ ଆଗକୁ ବଢ଼ାଇବା ଏବଂ ସଂଗଠନକୁ ଦୁଇ ପାଦ ଆଗକୁ ବଢ଼ିବା ସଦାସର୍ବଦା ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଅନୁରୋଧ, ନିଶା ପାଇଁ, ମଦ ପାଇଁ ଡ୍ରାଇଭର ସମାଜ ବର୍ବାଦ ହେଇଯାଇଥିଲା। ଆଉ ଏ ସଂଗଠନ ଆସିବା ପାଖରୁ ଡ୍ରାଇଭର ଭାଇମାନଙ୍କୁ ସଚେତନ କରେଇ କରେଇ ବହୁତ ଡ୍ରାଇଭର ଭାଇମାନେ ନିଶାକୁ ବର୍ଜନ କରିଦେଇଛନ୍ତି। ଆଉ ଯେଉଁ କିଛି ବିଶୃଙ୍ଖଳିତ ଡ୍ରାଇଭର ଭାଇମାନେ ଅଛନ୍ତି, ସେଇ ଭାଇମାନଙ୍କ ପାଇଁ ଅନ୍ୟ ଭାଇମାନେ କିଛି କଥା ଶୁଣୁଛନ୍ତି, ବଦନାମ ହେଉଛନ୍ତି। ତେଣୁ ନିଶା ଖାଉଥିବା ଡ୍ରାଇଭର ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ। କାରଣ ଏ ଜୀବନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଦାନ। ଜଗନ୍ନାଥ ମହାପ୍ରଭୁ ଆମକୁ ଜୀବଦାନ ଦେଇଛନ୍ତି। ତେଣୁ ନିଜେ କେମିତି ସୁରକ୍ଷିତ ରହିବା, ନିଜର ଘର ପରିବାର, ପିଲାଛୁଆ, ବାପା ମା, ଭାଇ ଭଉଣୀ, ତାଙ୍କ ଜୀବନକୁ ସୁରକ୍ଷିତ ରଖିବା ଏବଂ ଜନସାଧାରଣଙ୍କୁ ଏବଂ ଜନସାଧାରଣଙ୍କର ସମ୍ପତ୍ତିକୁ ସୁରକ୍ଷିତ ରଖିବା। ଆମେ ଗାଡ଼ିଟା ନେଇକି ଯାଉଛେ, ଯଦି ନିଶା ଖାଇ ଗାଡ଼ି ଚଲେଇବା, ତେଣୁ ପ୍ରଥମେ ଚିନ୍ତା କରନ୍ତୁ, ଯଦି ଆମର କିଛି ହେଇଯାଏ, ଆମ ଘର ପରିବାର କ'ଣ କରିବେ? ଯେଉଁ ପଇସାରେ ଆପଣ ନିଶାଟା ଖାଉଛନ୍ତି, ନିଶାଟା ଖାଇବା ପୂର୍ବରୁ ଟିକେ ଘର ପରିବାର କଥା ଚିନ୍ତା କରିବେ ଯେ ମୁଁ ନିଶାଟା ଖାଇଦେଉଛି, ଗାଡ଼ିଟା ଚଲେଇବି, ଯଦି ମୋର କିଛି ହେଇଯାଏ, ମୋ ଘର ପରିବାର କ'ଣ କରିବେ? ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ମୋ ପିଲା ଛୁଆ ରାସ୍ତାରେ ଭିକାରୀ ହେଇଯିବେ। ତେଣୁ ନିଶା ଖାଇ କୌଣସି ଭାଇମାନେ ଗାଡ଼ି ଚଲାନ୍ତୁ ନାହିଁ, ବିନମ୍ର ଅନୁରୋଧ ଆପଣମାନଙ୍କୁ। ଏବଂ ସଦାସର୍ବଦା ଜନସାଧାରଣ, ପ୍ରଶାସନକୁ ସମ୍ମାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ସହିତ ସମ୍ମାନର କଥା କୁହନ୍ତୁ, ଭାଇଚାରାର ବାର୍ତ୍ତା ବାଣ୍ଟନ୍ତୁ ଏବଂ ଯଥାସମ୍ଭବ ପ୍ରତ୍ୟେକ ଦିନ କିଛି ଭାଇମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଗକୁ ଆସୁଛି ସେପ୍ଟେମ୍ବର 1, ଡ୍ରାଇଭର ଦିବସ, ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏ ଡ୍ରାଇଭର ଦିବସକୁ ପ୍ରତ୍ୟେକ ଡ୍ରାଇଭର ଭାଇମାନେ ନିଜର ସଦସ୍ୟ ଭାଇମାନଙ୍କ ସହିତ, ନିଜର ବ୍ଲକର ଡ୍ରାଇଭର ଭାଇମାନଙ୍କ ସହିତ, ନିଜ ଜିଲ୍ଲାର ଡ୍ରାଇଭର ଭାଇମାନଙ୍କ ସହିତ ନିଜେ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବରେ ଖୁସିରେ ପାଳନ କରନ୍ତୁ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିଛି। ଆମେ ସଦାସର୍ବଦା ନିଶ୍ଚିତ ଭାବରେ ଯାହା ବି ଯେତେବେଳେ କରିବା, ଯାହା ବି ଯୁଆଡ଼େ ବି ଯେତେବେଳେ ଯିବା, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିକି ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି କରିବା, ନିହାତି ତାହା ସଫଳ ହେବ। ଯାଉ, ଆଜିକାର ଲାଇଭ୍ ଭିଡ଼ିଓ ଏତିକିରେ ରଖିଲି। ନିଶ୍ଚିତ ଭାବରେ ଭାଇମାନେ ଲାଇଭ୍ ଭିଡ଼ିଓଟିକୁ ନିହାତି ଲାଇକ୍